ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନର ସ୍ଥପତି ବିଶେଷଜ୍ଞ ଏବଂ ସ୍ଥପତି କଳା ଚିତ୍ରକଳାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଜ୍ଞାନେଶ ମିଶ୍ର। ଜ୍ଞାନେଶ ମିଶ୍ର ଓଡ଼ିଶାର ଲୋକ, ଓଡ଼ିଶାର ପାଣି ପବନରେ ବଢ଼ିଛନ୍ତି, ଓଡ଼ିଶାରୁ ଯାଇ ଦେଶ ବିଦେଶରେ ବହୁତ ସୁନାମ ଅର୍ଜନ କରିଛନ୍ତି। ସମ୍ପ୍ରତି ସେ ବାଙ୍ଗାଲୋରଠାରେ ଅବସ୍ଥାପିତ। ତାଙ୍କଠୁ ଶୁଣିବା ସ୍କଲ୍ପଚର ଉପରେ ସେ ଯେଉଁ ତାଙ୍କର ଅଛି ଅଭିଜ୍ଞତା ଏବଂ ତାଙ୍କର ଖ୍ୟାତି ଅଛି ଦେଶ ବିଦେଶରେ, ବହୁ ଜାଗାରେ ତାଙ୍କର କଳା କୌଶଳ ସେ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ହେଉଛି ଉତ୍କର୍ଷ କଳାର ଦେଶ ଉତ୍କଳ, ତେଣୁ ଏଠି ଆମର ପଥର ଶିଳ୍ପୀ ଅଛନ୍ତି, ପିତ୍ତଳ ଶିଳ୍ପୀ ଅଛନ୍ତି, ତାରକସି କାମ କରୁଥିବା ଶିଳ୍ପୀ ଅଛନ୍ତି, କିନ୍ତୁ ଜ୍ଞାନେଶ ଏମିତି ଏକ ବ୍ୟକ୍ତିତ୍ୱ ଯିଏ ଚିତ୍ରକଳା, ସ୍ଥାପତ୍ୟ କଳା, ଚିତ୍ରକଳା ଏବଂ ପୋଟ୍ରି, ମାଟିରେ ଯେଉଁ ତିଆରି କରାଯାଏ ସବୁ ବିଭିନ୍ନ କଥା, ସେ ତାକୁ କରିଆସୁଛନ୍ତି। ବାଙ୍ଗାଲୋରରେ ଦୀର୍ଘ ଦିନ ହେଲା ରହୁଛନ୍ତି ଏବଂ ବହୁତ ଜାତୀୟ ଆନ୍ତର୍ଜାତିକ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ଆମେ ଜ୍ଞାନେଶଙ୍କ ସହିତ ତାଙ୍କ କଳା ସମ୍ପର୍କରେ, ତାଙ୍କ କୌଶଳ ସମ୍ପର୍କରେ, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା। ଆସ, ତୁମର ଯେଉଁ ଯାତ୍ରା ଯାଜପୁରରୁ ବାଙ୍ଗାଲୋର ଏବଂ ତୁମର ଯେଉଁ ସ୍ଥାପତ୍ୟ କଳା ପାଇଁ ତୁମ ଭିତରେ ଯେଉଁ ଇଣ୍ଟରେଷ୍ଟ, ସେଇଟା କେମିତି ସୃଷ୍ଟି ହେଲା ଏବଂ ଚିତ୍ରକଳା ପାଇଁ ଯେଉଁ ଇଣ୍ଟରେଷ୍ଟ କେମିତି ସୃଷ୍ଟି ହେଲା? ଗୋଟେ କଳାକାରର ଯେଉଁ ବିକାଶ ହେଲା, ସେଇଟା ମୁଁ ପ୍ରାୟ ସମୟରେ ବାପାଙ୍କ ସାଙ୍ଗରେ କଲିକତା ଯାଏ। ପିଲାବେଳେ ଆମେ ଛୁଟି ହୁଏ ସେଥିରେ କଲିକତା ଯାଏ। କଲିକତାରେ ମୁଁ ଦେଖେ ବହୁତ ଆର୍ଟିଷ୍ଟମାନେ ଆସନ୍ତି। ଆମର ଜଣେ ବାପାଙ୍କର ସାଙ୍ଗ ବିମଲ ଦା ବୋଲିକି ସେ ଆସୁଥିଲେ ଆମ ଘରକୁ। ସେ ଆସିଲେ ମୋତେ ଶିଖାନ୍ତି ଟିକିଏ ଡ୍ରଇଂ କେମିତି କରିବାକୁ, କେମିତି ୱାଟର୍ କଲର୍ କ'ଣ, କ୍ରେୟନ୍ କ'ଣ, ଯେଉଁ ଟିକିଏ ହାଇ ଲେବଲ୍ର ଜିନିଷ ମେଟେରିଆଲ୍ ମୁଁ ସେଇ କଲିକତାରେ ହିଁ ଆରମ୍ଭ କରିଥିଲି। ତାପରେ ଆସ୍ତେ ଆସ୍ତେ ମୋ ଭିତରେ ସେଇ କଳାକୁ ନେଇକରି ବଞ୍ଚିବାର ଗୋଟେ ଆଶା ଆରମ୍ଭ ହୋଇଥିଲା ଏବଂ ମୁଁ ସେଠି ଗୋଟେ ସଣ୍ଡେ ଆର୍ଟ ସ୍କୁଲ୍ ଅଛି ଚନ୍ଦନନଗର ୱେଷ୍ଟବେଙ୍ଗଲରେ, ତ ସେଠି ମୁଁ ଯାଇକରି ସବୁ ଶନିବାର ରବିବାର ଯେମିତି ବାପା ମାଆମାନେ ପିଲାଙ୍କୁ ନେଇକି ଛାଡ଼ନ୍ତି, ମୋତେ ବି ଠିକ୍ ସେୟା ମୋ ସହିତ ହୋଇଥିଲା। ତାପରେ ପରେ ମୋର କଳାର ବିକାଶ ହେଇଛି। ମୁଁ ଆସ୍ତେ ଆସ୍ତେ ଆସିକରି ପଟ୍ଟଚିତ୍ରରୁ ଆରମ୍ଭ କଲି। ମୋ ଭିତରେ ଗୋଟେ ଡିଜାୟର ଥିଲା କି ଇଣ୍ଡିଆର ଯେଉଁ ପାରମ୍ପରିକ କଳା ଅଛି, ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ ସବୁ ଅଛି, ଫର୍ମ ଅଛି, ତାକୁ କେମିତି ଜାଣିବା। ଆଉ ତାପରେ ମୁଁ ଆସ୍ତେ ଆସ୍ତେ ମୋର ଜୀବନଶୈଳୀକି ଏଇ କଳା ମାର୍ଗ ନେବା ପାଇଁ ବହୁତ ପ୍ରକାର କଷ୍ଟ ମୋତେ ଆସିଛି, କିନ୍ତୁ ସବୁଠୁ ସାଧାରଣ କଥାଟି କହିବି, ଦାରିଜେ ୱିନ୍ ଦାରିଜେ ୱେ ସମସ୍ତେ କହନ୍ତି, ସେଇଟା ମୋ ଭିତରେ ବି ଥିଲା। ଗୋଟେ ମୁଁ କଳାକୁ ଗୋଟେ ଚ୍ୟାଲେଞ୍ଜରେ ସେଇଠୁ ଆରମ୍ଭ କରିଥିଲି। ଭୁବନେଶ୍ୱରରୁ ପଟ୍ଟଚିତ୍ର ଆମର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟର ଗୋଟେ ଥିଲା, ମୁଁ ସେଠି ପ୍ରଥମେ 2 ବର୍ଷ ଟ୍ରେନିଂ ନେଲା ପରେ ମୋର ରିଏଲ୍ କଳା ଜୀବନର ଯାତ୍ରା ଆରମ୍ଭ ହୋଇଥିଲା ସେଇଠୁ। ଆଚ୍ଛା, ଚିତ୍ରକଳା ପାଇଁ ପ୍ରଥମେ ଇଣ୍ଟରେଷ୍ଟ ଆସିଲା କଲିକତାରୁ? ହଁ, ଚିତ୍ରକଳାରେ ତାଲିମ ନେଲା ପରେ ସ୍ଥାପତ୍ୟ କଳା ପାଇଁ ତୁମ ଭିତରେ କିଭଳି ଭାବରେ ଇଣ୍ଟରେଷ୍ଟ ହେଲା ଏବଂ କାହିଁକି ହେଲା? ୟାକୁ ପେଶା କରାଯାଇପାରେ, ୟାକୁ ନେଇକରି ଭବିଷ୍ୟତର ସ୍ୱପ୍ନ ଦେଖାଯାଇପାରେ, ଏଭଳି ଏକ ପ୍ରେରଣା କେଉଁଠୁ ମିଳିଲା ଆଉ କେମିତି ମିଳିଲା? ୟା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଜଣେ ବିଶିଷ୍ଟ ପଦ୍ମଶ୍ରୀ ଯତୀନ ଦାସଙ୍କୁ। ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ଦିଲ୍ଲୀରେ, ସେତେବେଳେ ବହୁତ ୟଙ୍ଗ, ଯେମିତି ଜଣେ ବଡ଼ ସିନିୟର ଆର୍ଟିଷ୍ଟ ଦେଖିଲେ ଆମେ ସବୁ ଯାଇକରି ସାଧାରଣତଃ ତାଙ୍କ ପାଖରେ ବଖାଣୁ କି ଆମେ ଏହା କରୁଛୁ, ସେୟା କରୁଛୁ, ସେୟା କରୁଛୁ। ଠିକ୍ ସେୟା ହିଁ ହେଇଥିଲା ତାଙ୍କ ସାଙ୍ଗରେ ମିଶିବା ଭିତରେ। ସେ ମୋତେ କହିଲେ, ଆରେ ତୋର ତ ସ୍କଲ୍ପଚର୍ ଏତେ ଷ୍ଟ୍ରଙ୍ଗ ହ୍ୟାଣ୍ଡ ଅଛି, ତୁ ଏ ପେଣ୍ଟିଂ ଭିତରେ କାହିଁକି ବୁଡ଼ିକି ଅଛୁ, କ'ଣ ପାଇଁ ଅଛୁ, ତୋର ତ ସ୍କଲ୍ପଚର୍ରେ ଏତେ ବଢ଼ିଆ ହ୍ୟାଣ୍ଡ ଅଛି। ତ ମୋ ଭିତରେ ସେଇଠି ହିଁ, ତାପରେ ସେ ମୋତେ କହିଲେ ତୁମେ ଯାଇକରି ଏଠି ଜଣେ ଶଙ୍କୁ ଚୌଧୁରୀ ବୋଲିକି ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଖକୁ ଯାଅ। ତ ସେଇଟା ମୋର ପେଣ୍ଟିଂରୁ ସ୍କଲ୍ପଚର୍କୁ ଡାଇଭର୍ସନ୍ ଟର୍ଣ୍ଣିଂ ପଏଣ୍ଟ ସେଇଟି ହେଲା। ମୁଁ ନିଜକୁ ବି ନିଜେ ଚିନ୍ତା କଲି, ମୁଁ କହିଲି ଯଦି କହୁଛନ୍ତି ଜଣେ ଏତେ ବଡ଼ ଜ୍ଞାନୀ ଲୋକ, ନିଶ୍ଚିତ କିଛି ଗୋଟେ ଥିବ। ତାପରେ ମୁଁ ଯାଇକରି ଶଙ୍କୁଦାଙ୍କ ପାଖରେ ତାଙ୍କର ଷ୍ଟୁଡ଼ିଓରେ କିଛିଦିନ ମୁଁ କାମ କଲି, ଯେଉଁଠିକି ହଠାତ୍ ଯାଇକରି 2D ଥ୍ରୀ ଡି କି ଯିବା, ଏଇଟା ଗୋଟେ ବହୁତ ମାନେ ସଂଘର୍ଷ ଥିଲା ମୋ ପାଇଁ। ଯେ ଯେତେବେଳେ ସ୍ଥାପତ୍ୟ କଳା ବା ଟେରାକଟାର କାମ ଗୋଟେ ଟ୍ରାଡ଼ିସନାଲ୍ ୱେ ଭିତରେ ଥିଲା, ଏଠି ବି ଆମର ଓଡ଼ିଶାର ବହୁତ ଜାଗାରେ ସ୍ଥାପତ୍ୟ କଳା ଥିଲା, ଏଠି ମୂର୍ତ୍ତି ତିଆରି ହେଉଥିଲା କଂସାର ପିତ୍ତଳର, ତ ମାଟିର ମୂର୍ତ୍ତି ବହୁତ ଜାଗାରେ ତିଆରି ହେଉଥିଲା ଏବଂ ଟେରାକୋଟା କାମ ବି ହେଉଥିଲା।
ଦିଲ୍ଲୀରୁ ପ୍ରେରଣା ପାଇଲା ପରେ, ତାଲିମ ପାଇଲା ପରେ, ତୁମର ଯେଉଁ ଭିତରେ ଯେଉଁଟା ଡେଭଲପ୍ କଲା ଗୋଟେ ଫ୍ୟୁଜନ୍, ଗୋଟେ ପାଖରେ କଣ୍ଟେମ୍ପୋରାରି ୱାର୍ଲ୍ଡ ଆଉ ଗୋଟେ ପାଖରେ ଟ୍ରାଡ଼ିସନାଲ୍ ହିଷ୍ଟ୍ରି ଅଫ୍ ଦି ଆର୍ଟ, ୟା ଭିତରେ ଯେଉଁ ଫ୍ୟୁଜନ୍ ହେଲା, ଆକ୍ସିଡେଣ୍ଟ ହେଲା, ସମନ୍ୱୟ ହେଲା, ଦୁଇଟାର ଯେଉଁ ସମର୍ପଣ ଭାବ ହେଲା, ତା ଭିତରୁ କ'ଣ ତୁମେ ପାଇଲ? ଟ୍ରାଡ଼ିସନାଲ୍ କାମରେ ବିନ୍ଦୁଠୁ ଆରମ୍ଭ କରିବି। ବିନ୍ଦୁରୁ ଆପଣ ବିସର୍ଗ ଯାଏଁ ଯେଉଁ କଥା କହୁଛନ୍ତି ସମସ୍ତେ କହନ୍ତି, କିନ୍ତୁ ଆରମ୍ଭ ସବୁବେଳେ ଯଦି ଗୋଟେ ଟ୍ରାଡ଼ିସନାଲ୍ ଆର୍ଟ ଫର୍ମରେ ହୁଏ ଗୋଟେ ଆର୍ଟିଷ୍ଟର, ସିଏ ଯେକୌଣସି ସ୍ତରରେ ସେ ନିଜକୁ ସହଜରେ ଆଡ଼ଜଷ୍ଟ କରିପାରିବ। କଣ୍ଟେମ୍ପରାରି ଆର୍ଟିଷ୍ଟ ଭିତରେ କିଏ କିଏ ହେବାର ଅଛନ୍ତି? ଆମର ଯତୀନ ଭାଇ ଅଛନ୍ତି, ହୁସେନ ସାଦ ଥିଲେ, ଏମାନେ ସମସ୍ତେ ଯେଉଁ ଫାଉଣ୍ଡେସନ୍ କଣ୍ଟେମ୍ପରାରି ୱାର୍ଲଡ଼ରେ ଦେଇଛନ୍ତି, ତାକୁ ଆମେ ଆହୁରି ଆଗକୁ ନେବାକୁ ପଡ଼ିବ। ଆମେ ଭାରତରେ ବର୍ତ୍ତମାନ ପୃଥିବୀରେ ଭାରତର ଗୋଟେ ଭଲ ସ୍ଥାନ ଆସିଛି କଣ୍ଟେମ୍ପରାରି ୱାର୍ଲଡ଼ରେ। ଯତୀନ ଦାସ ଏବଂ ହୁସେନ, ଏମ୍ ଏଫ୍ ହୁସେନ ଆଉ କଣ୍ଟେମ୍ପରାରି ଯେତେ ଚିତ୍ରକଳା ବିଶେଷଜ୍ଞ ଅଛନ୍ତି, ସେମାନେ ତାଙ୍କର ଭାବନାକୁ ଆଧୁନିକ କବିତା ଭଳିଆ ବିଭିନ୍ନ ପ୍ରକାର ପ୍ରୟୋଗ କଲେ। ସିଏ ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଆରମ୍ଭ କଲେ, ତାଙ୍କୁ କେହି ଗ୍ରହଣ କରୁନଥିଲେ, ଏମ୍ ଏଫ୍ ହୁସେନଙ୍କୁ ଏବଂ ଯତୀନ ଦାସଙ୍କୁ। 73 ମୁଁ ଦେଖିଛି ଯତୀନ ଦାସଙ୍କର ଯେତେବେଳେ ଜଷ୍ଟ ଆରମ୍ଭ କରିଥାନ୍ତି କିଛି ବର୍ଷ ପୂର୍ବରୁ, ସେ ଆଉ ଗ୍ରୀନ୍ ପାର୍କରେ, ଏବଂ ସେତେବେଳେ ପି କେ ମହାନନ୍ଦିଆ ବି ସେଠି ଥାନ୍ତି, ଅନାଦି ଦାସଙ୍କ ଘରେ ରହୁଥାନ୍ତି, ସେ ସବୁ ଏତେ ଆକ୍ସେପ୍ଟାନ୍ସ ନଥିଲା। ବିଶେଷ ଭାବରେ ଓଡ଼ିଶାରେ, ଦିଲ୍ଲୀରେ ଥିଲା ସେମିତି। ଏଇ ଯେଉଁ ପ୍ରୟୋଗ ୟୁ ହାଭ୍ ଷ୍ଟାର୍ଟେଡ୍ ଇନ୍ ସ୍କଲ୍ପଚର୍ ଆଣ୍ଡ ଟ୍ରାଡ଼ିସନାଲ୍ ପେଣ୍ଟିଂସ୍ ଆଣ୍ଡ କଣ୍ଟେମ୍ପରାରି ପେଣ୍ଟିଂସ୍, ମୁଁ ଯେଉଁ ଫ୍ୟୁଜନ୍ ୱାର୍ଡ଼ଟା ୟୁଜ୍ କଲି, ଦୁଇଟା ମିଶିଲା, ଏବଂ ତା ଭିତରୁ କ'ଣ ସୃଷ୍ଟି ହେଲା, ହ୍ୱାଟ୍ ମୋର୍, ହ୍ୱାଟ୍ ନ୍ୟୁ? ଆପଣ ଯଦି ଗୋଟେ ଷ୍ଟ୍ରଙ୍ଗ୍ ସ୍କଲ୍ପଚର୍ ହେବା ପାଇଁ ଚାହିଁବେ, ଯେଉଁଟାକି 60 ଫୁଟ୍, 70 ଫୁଟ୍, 100 ଫୁଟ୍ ରହୁଛି, ଯେଉଁ ସବୁ ଜାଗାଣ୍ଟିକ୍ ସ୍କଲ୍ପଚର୍ ସବୁ ଥିଲା, ତା ପାଇଁ ଆପଣଙ୍କୁ ଟେକ୍ନୋଲୋଜି ଦରକାର। ମେଟେରିଆଲ୍ ଉପରେ ଯଦି ଆପଣ ଜ୍ଞାନ ନ ରହିବ, ତାହେଲେ ଆପଣ ସେଇଟା କରିପାରିବେନି। ପ୍ଲସ୍ ସେରାମିକ୍ ଆପଣ କରୁଛନ୍ତି, କେମିଷ୍ଟ୍ରି ଉପରେ ଜ୍ଞାନ ରହିବନି କି ଆର୍ଥ ସାଇନ୍ସ ଉପରେ ରହିବନି, ତେଣୁ ଆପଣ ସେଥିରେ କିଛି କରିପାରିବେନି। ପ୍ରଥମେ ଆରମ୍ଭ କର, ସେଥିରେ କ'ଣ, ହାଉ ୟୁ ଆର୍ ଫିଲିଂ, ୱେଦର୍ ୟୁ ୱିଲ୍ ଗେଟ୍ ସକ୍ସେସ୍, ଅର୍ ଜଷ୍ଟ ଟ୍ରାଏଲ୍ କରୁ କରୁ, ଚେଷ୍ଟା କରୁ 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 ଏଠି ପହଞ୍ଚିବ? ନାଇଁ, ମୁଁ ସେଇଟା ଆଗରୁ କହିଛି, ଦେର୍ ଇଜ୍ ଏ ୱିଲ୍, ଦେର୍ ଇଜ୍ ଏ ୱେ। ଆପଣ ଯଦି ଆରମ୍ଭ କରିଛନ୍ତି କୌଣସି ଜିନିଷ, ତା'ର ନିଶ୍ଚୟ ଗୋଟେ ଶେଷ ଅଛି, ଏବଂ ଆପଣଙ୍କୁ ସଫଳତା ହିଁ ମିଳିବ। ଏଇଟା ମୁଁ ଗୋଟେ ମୋର ଛୁଆବେଳୁ ଏଇଟା ଅଛି, ଜିତ୍ଟା ଅଛି, କିନ୍ତୁ ମୁଁ କେବେ କୌଣସି ଜିନିଷ ଛାଡ଼ିଦିଏ। ଯେତେବେଳେ ସୁନା ରୂପାରେ କାମ କଲି, ଏଇଟା ହେଉଛି ଗୋଟେ 700 ବର୍ଷର ପୁରୁଣା ମେଥଡ଼, ଯେଉଁଠି ମେକ୍ସିକୋରୁ ଇଣ୍ଡିଆକୁ ଆସିଥିଲା, ଯେଉଁ ମୋଗଲମାନେ ଥିଲେ ସେମାନେ ସବୁ ନେଇକି ଆସିଥିଲେ ତାଙ୍କ କ୍ରାଫ୍ଟ ପର୍ସନ୍, ତାଙ୍କର ଯେଉଁ ରାଣୀମାନଙ୍କ ପାଇଁ ଜୁଏଲାରୀ କରିବା କି ତା'ପରେ କୋଟିଂ କରିବା, ତାଙ୍କର ଯେଉଁ ମୁକୁଟ ତିଆରି କରିବା, କ୍ରାଉନ୍ ଫ୍ରାଉନ୍ ସବୁ ହେଉଥିଲା, ତା ପାଇଁ ସେମାନେ ଗୋଟେ ସ୍ପେଶାଲ୍ କୋଟିଂ ଦେଉଥିଲେ ସୁନା ଉପରେ, ତାକୁ ଆଉ ଟିକେ ଭଲ କରିବା ପାଇଁ, ଯେଉଁଟାକି ଆମେ ଇଲେକ୍ଟ୍ରୋପ୍ଲେଟିଂ ଆଜି ଯୁଗରେ କହୁଛନ୍ତି। ଆମେ ଯେକୌଣସି କାଠକୁ, ଯେକୌଣସି ପଥରକୁ, ଯେକୌଣସି ମାଟେରିଆଲ୍କୁ ସେଇ ପ୍ରକାର ବେଣ୍ଟ କରିକି ଆମେ ଦେଖାଇ ଦେଇପାରିବା, ଯେମିତି ବିଶ୍ୱର ବିଭିନ୍ନ ସହରରେ ମଡ଼ର୍ଣ୍ଣ ମୂର୍ତ୍ତି ରହିଛି। ମାନେ ଗୋଟେ କଥା ହେଉଛି, ତା ଭିତରେ ଟ୍ରାଡ଼ିସନାଲ୍ ଆର୍ଟ ଭିତରେ ଯେଉଁ ସୂକ୍ଷ୍ମତି ସୂକ୍ଷ୍ମ ଅନୁଭବ ଥିଲା, ନିଶ୍ଚୟ ନିଶ୍ଚୟ। ମୁଁ ଜ୍ଞାନେଶ ମିଶ୍ରଙ୍କର ଟାଇଗର୍ ସିରିଜ୍ ଦେଖିଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଟାଇଗର୍ ପେଣ୍ଟିଂ। ଜ୍ଞାନେଶ ତ ତାଙ୍କ ନିଜ ଘରକୁ ନିଜେ ତିଆରି କରିଛନ୍ତି, ସେଇ ମିସ୍ତ୍ରୀ, ସେଇ ମୂଲିଆ, ସେଇ ପେଣ୍ଟର, ସେଇ କାର୍ପେଣ୍ଟର, ସେ ଗୋଟେ ଅଦ୍ଭୁତ ବ୍ୟକ୍ତିତ୍ୱ, ଆଉ ସେଇ ବଗିଚା କରିଛନ୍ତି, ସେ ସବୁ ମୁଁ ଦେଖିଛି, ଯାଇଛି ବାରିଗଡ଼। କିନ୍ତୁ ମୋର ଗୋଟେ କଥା, ଟ୍ରାଡ଼ିସନାଲ୍ ଆର୍ଟରେ ଯେଉଁ ଥିଲା ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଲାଳିତ୍ୟ ଏବଂ ସାଧାରଣ ଭାବରେ ଗ୍ରହଣୀୟତା, ଯେକୌଣସି ଲୋକ କୋଣାର୍କକୁ ଦେଖିଲେ ସେ ଲଭେଇବ, ଯେକୌଣସି ଲୋକ ରଘୁରାଜପୁରର ପେଣ୍ଟିଂକୁ ଘରେ ରଖିବ। କିନ୍ତୁ ଆଧୁନିକ ବର୍ତ୍ତମାନ ଯୁଗର ଯେଉଁ ଚିତ୍ରକଳା, ଯେଉଁଟା ବ୍ୟବସାୟିକ ଭାବରେ କୋଟି କୋଟି ଟଙ୍କା ଦେଉଛି, ଓ କୁହାଯାଏ ଯେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାକୁ ମଧ୍ୟ ବହୁତ ଲୋକ ଏହାକୁ ପ୍ରୟୋଗ କରୁଛନ୍ତି, ସେ ଠିକ୍ କଥା, ସେ ଆଉ ଗୋଟେ ତର୍କ, ଆର୍ଟିଷ୍ଟ ବଞ୍ଚୁଛନ୍ତି। କିନ୍ତୁ ମୋତେ ଗୋଟେ କଥା କହିବ, ଆଧୁନିକ ଯେଉଁ ପ୍ରତିଭାର, କୌଣସି ଚିତ୍ରକଳାର ଏବଂ ଗୋଟେ ଟ୍ରାଡ଼ିସନାଲ୍ ପ୍ରତିଭାର, ତା ଭିତରେ ତୁମକୁ ହାଉ ୟୁ ଫିଲ୍ ଡିଫରେନ୍ସ, ତା ଭିତରେ ତା ପାର୍ଥକ୍ୟ କ'ଣ ଅଛି? ମୁଁ ଆପଣଙ୍କୁ ଏଠି ବହୁତ ସିଧା ଇଏରେ ଉତ୍ତର ଦେବି,
ଯେ ଆପଣ ଗୋଟେ ଚିଜିଲ୍ କି ଯେତେ ଧାର କରିବେ ଆପଣ କେତେ କାଠ କାଟିଲେ ସେଟା ଜଣ, କିନ୍ତୁ ବେସିକ୍ ଜିନିଷଟା ଆପଣ ଚିଜିଲ୍ଟାକୁ ଧାର କଲେ ଯାଇ କାମ କରିବେ। ଠିକ୍ ସେଭଳିଆ ମୋର ଧାର ଯେଉଁଟା ହେଇଥିଲା ଟ୍ରାଡିସନାଲ୍ ଆର୍ଟରୁ ଆରମ୍ଭ ହେଇଥିଲା, ମୋ ଚିଜିଲ୍ର ଧାର ମୁଁ ସେଇଠୁ କରିଥିଲି। ତେଣୁ ମୋତେ ଆଉ କଷ୍ଟ ହେଉନି କଣ୍ଟେମ୍ପରାରୀ ୱାର୍ଲ୍ଡ ଭିତରେ, ନିଜର କଣ୍ଟେମ୍ପରାରୀ ୱାର୍ଲ୍ଡ ଗୋଟେ ବିଶାଳ ବହୁତ ବଡ଼ ମାନେ ୱାର୍ଲ୍ଡ, ତା ଭିତରେ ଥରେ ଯେଉଁମାନେ ପଶିଛନ୍ତି ହସ୍ତିମାନେ ସବୁ ଅଛନ୍ତି, ମୁଁ ନାଁ ନେଲି ଆପଣଙ୍କର, ତାଙ୍କ ବିଷୟରେ କହିବା, ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଚିନ୍ତାଧାରାକୁ ନେଇକି ସେ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ଆଉ ବର୍ଷ 50 ବର୍ଷ ଗୋଟେ ଲୋକ ଖାଲି ଓମେନ୍ ଉପରେ କାମ କରୁଛନ୍ତି, ଆମର ଯତିନ ଭାଇ କେତେ ଧୈର୍ଯ୍ୟ, କେତେ ପେସେନ୍ସ, ଗୋଟେ ଓମେନ୍କୁ କେତେ ପାଖରୁ ସେ ଦେଖିଥିବେ, ଆଉ ତାଙ୍କର ଯେଉଁ ତା ଭିତରେ ଯେଉଁ ପରିବେଷଣ ସେ କରୁଛନ୍ତି କଳାର, ସେଇଟା ତା'ର କୌଣସି ତୁଳନା ନାହିଁ। ହୁସେନ ସାହେବଙ୍କ ଦେଖନ୍ତୁ, ଆମର ଏଠି ମୁରଲୀ ଟାଲିଙ୍ଗ କଥା ଆମେ ନେବା, ସେ ଟ୍ରାଡିସନାଲ୍ ମୁରଲୀ ଟାଲିଙ୍ଗ କଥା ନେବା, ଆମେ ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ନାଁ ନେବା ସମସ୍ତଙ୍କ ପାଇଁ ହୁଏତ ଠିକ୍ ନହିପାରେ। ଆମର ଦିନାଥ ପାଟି ସାର୍, ଦିନାଥ ପାଟି ସାର୍ ଥିଲେ, ତାଙ୍କର ଯେଉଁ ଲେଖାଲେଖି ଶୈଳୀ ଯେଉଁ ଥିଲା, ସେ ଯେମିତି ଚିତ୍ରକର ସେ ଲେଖୁଥିଲେ, ଏଇଟା ନିହାତି ଦରକାର। ଦିନନାଥ ପାଟି ତ ଗୋଟେ ବହୁତ ରିସର୍ଚ୍ଚ କରିଛନ୍ତି, ସବୁ କରିଛନ୍ତି, ବହୁତ ତାଙ୍କର କଣ୍ଟେମ୍ପରାରୀ ୱାର୍ଲ୍ଡ ଓଡ଼ିଶାର ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଯଦି ବଳଦେବ ମହାରଥଙ୍କ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଆଣିଦେବା, ବହୁତ ଅଛନ୍ତି ଓଡ଼ିଶାର, ବହୁତ ମାନେ ସମୃଦ୍ଧ ଓଡ଼ିଶା ଏଇ ଶିଳ୍ପୀମାନଙ୍କୁ ନେଇକରି, ଆମର ଗର୍ବ ଗୌରବ ବହୁତ ଅଛନ୍ତି। ଜଗନ୍ନାଥ ପଣ୍ଡା ଅଛି, ରାମହରି ସାର୍ ଅଛନ୍ତି, ରାମହରି ସାହୁ ଅଛନ୍ତି, ଜଗନ୍ନାଥ ପଣ୍ଡାଙ୍କର ଦିଲ୍ଲୀରେ ମୁଁ ବହୁତ ଜିନିଷ ଦେଖିଛି। ମୋର ଗୋଟେ କଥା ଏଠି ହେଉଛି, ମୋତେ ଟିକେ ଖରାପ ଭାବିବନି, ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ହଁ ନିଶ୍ଚୟ ଭାଇ, ମୁଁ ବାଙ୍ଗାଲୋର ଯେତେବେଳେ ଯାଇଥିଲି ଆପଣଙ୍କର ଘରେ ଦେଖିଲି ଆପଣ ଦେବୀକୁ ଆଉ ବାଘକୁ ଯେଉଁ ମୁଦ୍ରାରେ ପ୍ରଦର୍ଶିତ କରିଛନ୍ତି, ସ୍ତ୍ରୀ ଆଉ ପୁରୁଷ ଯେଉଁ ଭାବ ଏକଦମ ଏକାନ୍ତ ଭାବରେ ତଲ୍ଲୀନ ହେଇଯିବାର ମୁଦ୍ରା, ସେଇଟା ଏଭଳି ଗୋଟେ ମାନେ ଭାବ ସୃଷ୍ଟି କରୁଛି ଯେ ବାଘ୍ର ସହିତ ଦେବୀ ଯେମିତି କାମରତ ମାନେ ସେଇଭଳିଆ ମୁଦ୍ରା, ଏଇଭଳିଆ ବହୁତ ଆର୍ଟ ଆଜିକାଲି ଆସୁଛି ଯେ ଏହାଦ୍ୱାରା ଆମେ ଭାବାବେଗ ଜଣେ ଆର୍ଟିଷ୍ଟର ରାଇଟ୍ ଅଛି ସେ ଯେମିତି ଏକ୍ସପ୍ରେସ୍ କରିବ, କିନ୍ତୁ ଗୋଟେ ଭାବାବେଗକୁ ଗୋଟେ ଟ୍ରାଡିସନକୁ ଆମେ ମାଗୁନୁ ତ। ନିଶ୍ଚୟ ଆପଣ ଦେଖିଥିବେ ମୁଁ ସେଥିରେ ଯେଉଁ ଫର୍ମ ଭିତରେ ଆଣିଥିଲି, ଦେବ ଆଉ ଦେବୀ ଦୁଇ ଜଣଙ୍କର ମିଳନ ରଖିଥିଲି, ବାଘକୁ ଗୋଟେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଡିଏନ୍ଏ ଯଦି ସାଇନ୍ସ ଆଜି ପ୍ରୁଫ୍ କରୁଛି, ସେତେବେଳେ ବି ଦୁର୍ଗା ହୁଅନ୍ତୁ ଆମର ଶକ୍ତି ହୁଅନ୍ତୁ ମଙ୍ଗଳା ହୁଅନ୍ତୁ, ସେମାନେ ବାଘକୁ ତାଙ୍କର ବାହନ ବୋଲିକି ଆହ୍ୱାନ କରୁଥିଲେ, ତାଙ୍କ ପାଖରେ ରଖିଥିଲେ। ତା'ର କାରଣ ହେଉଛି ଯେ ଗୋଟେ ଆମେ ଏତେ ଶକ୍ତିଶାଳୀ ହେଲା ପରେ ବି ଆମର ଦ୍ୱିତୀୟ ଶକ୍ତିର ଦରକାର, ଏଇଟାକୁ ମୋ ଭିତରୁ ଯେଉଁ ଧାରଣାଟା ତାହେଲେ ମୋର କୌଣସି ମୁଁ ଜାଣିଛି ୟୋର ପ୍ରେଜେଣ୍ଟେସନ ଷ୍ଟାଇଲ୍ ଆଣ୍ଡ ୱାଟ୍ ୟୁ ୱାଣ୍ଟେଡ୍ ଟୁ କମ୍ୟୁନିକେଟ୍ ୱିଥ୍ ୟୁଅର୍ସ କଣ୍ଟେମ୍ପରାରୀ ସବଜେକ୍ଟ ଆଣ୍ଡ କଣ୍ଟେମ୍ପରାରୀ ଆପ୍ରୋଚ୍ ମୋ ସ୍ପାଇନ୍, କିନ୍ତୁ ମୋର କହିବା କଥା ବେଳେବେଳେ ଯେଉଁ ଆମର ଅଛି ସାମ୍ବିଧାନିକ ଅଧିକାର ରାଇଟ୍ ଟୁ ଏକ୍ସପ୍ରେସ୍ ଆୱାର ଭ୍ୟୁଜ୍ ଇନ୍ ଇନ୍ ଏନି ଫର୍ମ, ନିଶ୍ଚୟ ଏଇଟା ବେଳେବେଳେ କିଛି ସମସ୍ୟା ସୃଷ୍ଟି କରୁନି ତ, ସେଥିପାଇଁ ଗୋଟେ ବାଉଣ୍ଡ୍ରି ଥାଏ ସବୁଥିରେ। ଆମେ ସବୁବେଳେ କହନ୍ତି ଗୋଟେ ବାଉଣ୍ଡ୍ରି ଭିତରେ ରହିକରି ଆମେ ଚିନ୍ତାଧାରାକୁ ଦେବା। ଆପଣ ଦେଖିଥିବେ ବହୁତ କଣ୍ଟ୍ରୋଭର୍ସିଆଲ୍ ଆର୍ଟ ସେମିତି ହେଇଛି, ହୁସେନ ସାହେବ ଫେସ୍ କରୁଛନ୍ତି, ଆଉ ବହୁତ ଆର୍ଟିଷ୍ଟମାନେ କରୁଛନ୍ତି। ମୋର ଉଦ୍ଦେଶ୍ୟ ସେୟା ନୁହଁ, ମୋ ଉଦ୍ଦେଶ୍ୟ ହେଉଛି ଯେ ବାଘ ଆଉ ଶକ୍ତି ଭିତରେ ଯେଉଁ ସମ୍ପର୍କଟା ଥିଲା ମୁଁ ସେଇଟାକୁ ଦେଖେଇଛି, ଯେଉଁଟାକୁ ବାଘକୁ ଆଗକୁ ରଖିଛି ଏବଂ ଶକ୍ତିଙ୍କୁ ପଛକୁ ରଖିଛି। ତ ଆମେ ଆଜିକାଲି ବାଘ ତ ଲୋପ ପାଇଲାଣି, ଚିତ୍ରରେ ଯେଉଁ ଅଛି ହଁ ଶକ୍ତି ଉଲଗ୍ନ ବାଘ୍ର ତାକୁ ଯେଉଁ ପୋଜରେ ଧରିଛି, ଏଇଟା ସାଧାରଣ ଭାବରେ ଯେଉଁ ଆମର ମାନସିକତାକୁ କାହିଁ କେମିତି ଖାପ ଖୁଅନି, ଏଇଟା ମୁଁ ଭୁଲ ହେଇପାରେ, ହଁ ଗୋଟେ ମୋର ଆପ୍ରୋଚ୍ ଭୁଲ ହେଇପାରେ, ମୁଁ ମାନୁଛି ଆର୍ଟିଷ୍ଟ ଆର୍ଟ ଫର୍ମରେ ଏଇଟା ଭୁଲ ନୁହଁ, ମୁଁ ମାନୁଛି ଏଇଟା ଆର୍ଟିଷ୍ଟ ପାଇଁ ଭୁଲ ନୁହଁ, କିନ୍ତୁ ଆମେ ଦେଖିଲା ବାଲାଙ୍କର ଭୁଲ ବା ତାକୁ ବିଶ୍ଳେଷଣ କରିବା ବାଲା ଭୁଲ ହେଇପାରେ, କିନ୍ତୁ ଏଭଳିଆ ଯଦି ନ କରାଯାଏ ବି ଆମେ ଆଉ ଗୋଟେ ପ୍ରକାର ତାକୁ ଦେଖେଇପାରିବା। ମୁଁ ସେଥିପାଇଁ କହିଲି ଆମେ ଗୋଟେ ଗୋଟେ ବାଉଣ୍ଡ୍ରି ଭିତରେ ରହିକରି ସବୁ ଜିନିଷକୁ କରିବାକୁ ଚେଷ୍ଟା କଲେ ଗୋଟେ ଆର୍ଟିଷ୍ଟର ଯେଉଁ କ୍ରିଏଟିଭିଟି ଅଛି ସେଇଠି ହିଁ ତାକୁ ହାମ୍ପର ହେଲା, ସେଇଠି ହିଁ ସେ ବନ୍ଦ ହେଇଗଲା, ତା'ର ଭାବନାର ଅନ୍ତ ନାହିଁ, ତା'ର କ୍ରିଏଟିଭିଟିର ଯେଉଁ ଉତ୍ସ ତା'ର ଗୋଟେ ଶେଷ ବି ନାହିଁ। ତେଣୁ ମୁଁ ସେଠି କ'ଣ କରିଛି, ଫ୍ୟୁଜନ୍ ଏଇଥିପାଇଁ ଆସିଛି ଯେ ଦୁଇଟା ଜିନିଷକୁ ଧରିକି ବାଲାନ୍ସ କରିକି ଗୋଟେ ସୋସାଇଟିକୁ ଆମେ ଯେତେବେଳେ ଦେଉଛନ୍ତି, ସେ କେଉଁଠି କେଉଁଠି ନା କ'ଣ ଟିକିଏ ଭ୍ରମ ହେଇଯାଇପାରେ, କାହାର ଚିନ୍ତାଧାରା ସେ କେଉଁ ୱେରେ ଦେଖୁଛି ପେଣ୍ଟିଂଟା ସେଟା ବି ହେଇପାରେ। ଜାଣସ ବର୍ତ୍ତମାନ ଆମର ଦର୍ଶକମାନଙ୍କୁ ସବୁଠୁ କେଉଁ କଳାକୃତିରେ ଜଣେ ଶିଳ୍ପୀ ଭାବେ ଜ୍ଞାନେଶ ମିଶ୍ର ସନ୍ତୁଷ୍ଟ,
ଏବଂ ଜ୍ଞାନେଶ ମିଶ୍ର କେଉଁ କେଉଁ ଜାଗାରେ ତାଙ୍କର କଳା ସ୍ଥାପତ୍ୟ ବା କୁ ସ୍ଥାପନ କରିଛନ୍ତି, ଯେଉଁଟା ଅନ୍ତତଃ ଆମ ଓଡ଼ିଆ ପିଲା ଭବିଷ୍ୟତରେ ହାତ ଦେଖାଇ କହିବେ ଇଏ ଆମ ଓଡ଼ିଶାର ଜ୍ଞାନେଶ ମିଶ୍ର କରିଛନ୍ତି। ଶାନ୍ତି ପାଇବା ଏବଂ ସନ୍ତୁଷ୍ଟତା ଆସିବା ବୋଧେ କଳାକାରର ଲାଇଫରେ କେବେ ହୁଏନି। ଯେଉଁମାନେ ରିଏଲ କଳାକାର ସେ ଲାଷ୍ଟ ପର୍ଯ୍ୟନ୍ତ ବି ଚାହୁଁଥାନ୍ତି କ'ଣ ଗୋଟେ କରିଦେଇଯିବେ, ସେଇଟା ସବୁ ଆର୍ଟିଷ୍ଟଙ୍କ ଭିତରେ ଥାଏ, ମୋ ଭିତରେ ବି ଅଛି। କିନ୍ତୁ କେତେଟା ହାତ ଗଣତିରେ କହିବି, ମୁଁ ଯେଉଁ ଏବେ ବହୁତ କଣ୍ଟ୍ରୋଭର୍ସିଆଲ ସ୍କଲ୍ପଚର୍ ଭିତରେ ସେ ଥିଲା, ମୁଁ ବିଜୟ ମାଲ୍ୟାଙ୍କ ପାଇଁ ଗୋଟେ ସୁନାର ବୁଦ୍ଧ କରିଥିଲି, ଯେଉଁଥିରେ ଗୋଟେ ପରିଶ୍ରମ କରିଥିଲି ଟେକ୍ନୋଲୋଜି ସାଙ୍ଗରେ ଆର୍ଟକୁ ନେଇକରି ଗୋଟେ ସୁନାକୁ ତା ଦେହରେ ଛପେଇବା, ବହୁତ ମୋ ପାଇଁ ଜଟିଳ କାମ ଥିଲା ସେ ଗୋଟେ କାମ। ଏବଂ ଆଉ ଗୋଟେ କାମ ମୁଁ କରିଥିଲି, 11,000 କିଲୋର ଗୋଟେ ରିଙ୍ଗ ତିଆରି କରିଥିଲି, ସେ ୱେଡ଼ିଂ ରିଙ୍ଗ, ଏଇଟା ବୋଧେ ପୃଥିବୀରେ କୌଣସି କାରିଗର କେହି କରିନାହାନ୍ତି ଆର୍ଟିଷ୍ଟ। 11,000 କିଲୋ କପରରେ ଗୋଟେ ୱେଡ଼ିଂ ରିଙ୍ଗ, ସେଇଟା ଗୋଟେ ହୋଟେଲ୍ରେ ଥିଲା ଯେଉଁଠି ୱେଡ଼ିଂ ଡାଇନିଂ ହୁଏ, ସେ ସାମ୍ନାରେ ରଖାହେଇଥିଲା, ଅଟେରା ବୋଲିକି ସେ ହୋଟେଲ୍ର ନାମ ଥିଲା। ଆଉ ସବୁଠୁ ଏବେ ଯେଉଁଠି ବିଜୟ ମାଲ୍ୟାଙ୍କର ନାହିଁ, ଏ ବିଜୟ ମାଲ୍ୟାଙ୍କର ଗୋଲ୍ଡେନ୍ ବୁଦ୍ଧ ଥିଲା, ଏଇଟା ଅଟେରା ବୋଲି ଗୋଟେ ହୋଟେଲ୍ ଗ୍ରୁପ୍ ଥିଲେ, ସେ ବାଙ୍ଗାଲୋରରେ ଅଛି ସେ ସ୍କଲ୍ପଚର୍ଟା, ତାଙ୍କର ସେ ଯେଉଁ ୱେଡ଼ିଂ ହଲ୍ ଭିତରେ ଏଇ ସ୍କଲ୍ପଚର୍ଟା ଅଛି। ଇଟ୍ସ ଓପନ୍ ଏୟାର ସ୍କଲ୍ପଚର୍, ଆରାଉଣ୍ଡ 14 ଫିଟ୍ ହାଇଟ୍ରେ ଅଛି। ଆଉ ସେଇଠି ମୁଁ ଟେକ୍ନୋଲୋଜି ଆଣ୍ଡ ଆର୍ଟଟାକୁ ବି ଦେଖେଇଛି, ଯେଉଁଟାକି 11,000 କିଲୋର ଜିନିଷଟା ଗୋଟେ ପଏଣ୍ଟରେ ଆରାଉଣ୍ଡ 18 ଇଞ୍ଚ ଭିତରେ ତାକୁ ମୁଁ ହ୍ୟାଙ୍ଗିଂ କରିକି ରଖିଛି, ଯେଉଁଠି ଏଇଠି ଆର୍ଟ ଆଣ୍ଡ ଟେକ୍ନୋଲୋଜି କଥା ଆସୁଛି। ମୁଁ ସେଥିପାଇଁ ସବୁବେଳେ କହେ ମୋର ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଯେ ପଢ଼ିବା ଏବଂ ନିଜକୁ ଗୋଟେ ଅପଡ଼େଟ୍ କରିବା ଗୋଟେ ଲେବଲ୍ ସ୍କଲ୍ପଚର୍ମାନଙ୍କ ପାଇଁ ବେସିକଲି ନିହାତି ଦରକାର। ଆମେ ଜାଣିପାରୁନି, ଜଣେ ୟୁ ଆର୍ ନଟ୍ ଇଞ୍ଜିନିୟର, ୟୁ ଆର୍ ନଟ୍ ଏନ୍ ଇଞ୍ଜିନିୟର, ଇଞ୍ଜିନିୟରିଂ ଡିଗ୍ରୀ ନାହିଁ, କିନ୍ତୁ ବଡ଼ ବଡ଼ ଇଞ୍ଜିନିୟର ଯାହା ନ କରିପାରିବେ, ଏତେ ବିରାଟ ରିଙ୍ଗକୁ, ଏତେ ବିରାଟ ବିରାଟ ସ୍ଥାପତ୍ୟକୁ ତାକୁ ସ୍ଥାପନା କରିବା ଯୋଗୁଁ କେମିତି ଏଇଟା ସମ୍ଭବ ହେଲା ଜ୍ଞାନେଶ ମିଶ୍ରଙ୍କ ପାଇଁ? ଏଇଟା ହେଉଛି, ପୁଣି ମୁଁ ଆଉଥରେ ରିପିଟ୍ କରିବି ଯେ ପଢ଼ିବା ଗୋଟେ କ୍ୱେଷ୍ଟ ଡିଜାୟର ଯଦି ଭିତରେ ଆପଣଙ୍କର ନାହିଁ, ତାହେଲେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବନି। ଦ୍ୟାଟ୍ ଡିଜାୟର ମେକ୍ସ ୟୁ ସ୍ଲିପ୍ଲେସ୍, ମାନେ ଆପଣ ରାତିରେ ନିଦ ହେବନି, କେମିତି କରିବା? ତ ଗୋଟେ ବହି ଖୋଜିଲେ, ଗୋଟେ ଆଉ ଗୋଟେ ବହି ଖୋଜିଲେ, ପୁଣି ରାଇଟ୍ ଲୋକଙ୍କ ପାଖକୁ ଗଲେ, ସାଇଣ୍ଟିଷ୍ଟଙ୍କ ପାଖକୁ ଗଲେ, ଯେଉଁମାନେ ମେଟ୍ରୋଲୋଜିରେ କାମ କରି ତାଙ୍କ ପାଖକୁ ଗଲେ, ଯେ ୟାର ଡେନିସିଟି କ'ଣ, ୟାର ଷ୍ଟ୍ରେଙ୍ଥ କ'ଣ, ୟାର ଗ୍ରାଭିଟି କେମିତି ମୁଁ ମ୍ୟାନେଜ୍ କରିବି, ଏଇଗୁଡ଼ାକ ସବୁ ଆସ୍ତେ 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 ଯେତେବେଳେ ଆପଣ ପ୍ରୋଜେକ୍ଟ କରନ୍ତି ସେ ପ୍ରୋଜେକ୍ଟ ଭିତରେ ହିଁ ଏଇଟା ଥାଏ। ତେଣୁ ଯେଉଁ ଏକ୍ସପିରିଏନ୍ସ ଆସେ ଆପଣଙ୍କୁ, ଏଇଟା ଏଇଥିରୁ ଆସେ, କିନ୍ତୁ ଏକ୍ସପିରିଏନ୍ସ ଆସିବା ଆଗରୁ ଆପଣଙ୍କର ପ୍ଲାନିଂଟା ଠିକ୍ ହେବାର ଅଛି, ମୁଁ କ'ଣ କରିବାକୁ ଯାଉଛି, ଯଦି ସେ ପ୍ଲାନିଂଟା ଠିକ୍ ନାହିଁ ତାହେଲେ ହୁଏତ ଏଇସବୁ ଜିନିଷ ଭୁଲ ଭାଲି। କେଉଁ କେଉଁ ଜାଗାରେ ଏମିତି ଜାଗାରେ ସ୍ଥାପତ୍ୟ କଳା ଜ୍ଞାନେଶ ମିଶ୍ରଙ୍କର ଅଛି ଯେ ଆମେ ଅନ୍ତତ ଗର୍ବ କରିବୁ ଏବଂ ଆମର ଉତ୍ତରପୁରୁଷମାନେ ଗର୍ବ କରିବେ ଜ୍ଞାନେଶ ମିଶ୍ରଙ୍କର ଆର୍ଟ? ବାଙ୍ଗାଲୋରରେ ପ୍ରାୟ 2-3 ଜାଗାରେ ମୁଁ କରିଛି, ଆମର ପ୍ରେଷ୍ଟିଜ୍ ଗ୍ରୁପ୍ର ଗୁଡ଼େ କାମ କରିଛି ଯେଉଁଟା ତାଙ୍କର ସବୁ ବାହାରେ ଅଛି ସର୍କଲ୍ରେ, ଆଉ ସେ ବିଲ୍ଡର୍ଙ୍କ ନାଁ ମନେ ପଡ଼ୁନି, କିନ୍ତୁ ଆମର ଗୋଟେ ସର୍କଲ୍ ଅଛି MG ରୋଡ଼କୁ କନେକ୍ଟ ହେଉଛି, ସେଇଟା ରିଚମଣ୍ଡ ସର୍କଲ୍ ବୋଲିକି, ସେଠି ଗୋଟେ ଅଛି, ମୁଁ ଟୁଲିପ୍ସ ଫ୍ଲାୱାର୍ର କରିଥିଲି, ଏଠି 2 ସିଙ୍ଗଲ୍ ମାନେ ମେଟାଲ୍କୁ ମୁଁ ତାକୁ କ୍ୟାଷ୍ଟ କରିଥିଲି, ସିଙ୍ଗଲ୍ ହ୍ୱାଇଟ୍ ମେଟାଲ୍ ଆଉ ବ୍ରଞ୍ଜକୁ, ସେ ଗୋଟେ ସ୍କଲ୍ପଚର୍ ମୋର ଅଛି। ଏବେ ଗୋଟେ ସ୍କଲ୍ପଚର୍ ମୁଁ କରୁଛି ଯେଉଁଟାକି ଧାବଣଗିରି ଯାଇକି ରହିବ, ସେ ହାଇଟେକ୍ କ୍ଲକ୍, ମୁଁ ଗୋଟେ କ୍ଲକ୍ ଟାୱାର୍ଟି ତିଆରି କରିଛି ଯାହାର ଏସ୍ଥେଟିକାଲ୍ ଭ୍ୟୁ ଅଛି, ମୁଁ ସେ ପିକ୍ଚର୍ ଆପଣଙ୍କୁ ଦେଖେଇବି ଯଦି ଭିୟର୍ମାନେ ଚାହିଁବେ। ତ ସେ ଘଡ଼ିର କାମ ହେଲା, ମୁଁ ସେଠି ଆର୍ଟ ଆଣ୍ଡ ଟେକ୍ନୋଲୋଜି କଥା କହୁଛି, ସେ ଗୋଟେ ସମସ୍ତେ ଘଡ଼ି କରୁଛନ୍ତି, ମୁଁ ବି ଗୋଟେ ଘଡ଼ି ଦେଇପାରିଥାନ୍ତି, କିନ୍ତୁ ସେ ଘଡ଼ିର କାମ ହେଲା ଯେ ଯଦି 500 ମିଟର ମାନେ ରେଡ଼ିଏସ୍ ଭିତରେ କୌଣସି ଗୋଟେ ଆକ୍ସିଡେଣ୍ଟ ହେଉଛି ସର୍କଲ୍ରେ, ସେ ଗୋଟେ କ୍ୟାମେରା ଅଛି, ଯେଉଁ କ୍ୟାମେରାଟା ଯାଇକି ତା'ପରେ ଫୋକସ୍ ହେବ, ଏବଂ ସେ ଇମିଡ଼ିଏଟ୍ ତା'ର କାମ ହେଲା ଯେଉଁ GPS ସିଷ୍ଟମ୍ ଅଛି, ସେ ଆମ୍ବୁଲାନ୍ସକୁ ଫୋନ୍ କରିବ, ପ୍ଲସ୍ ପୋଲିସବାଲାକୁ ଇନଫର୍ମ କରିବ ଯେ ଦାର୍ ଇଜ୍ ମାନେ ଆକ୍ସିଡେଣ୍ଟ ଟେକିନ୍ ପ୍ଲେସ୍ ଇନ୍ ଦିସ୍ ସର୍କଲ୍। ଏଠି ଆର୍ଟ ଆଉ ଟେକ୍ନୋଲୋଜିର ଗୋଟେ ଫ୍ୟୁଜନ୍ ହେଲା। ହଁ, ଏଠି ସାଟେଲାଇଟ୍ ୱିଲ୍ ବି ୟୁଜ୍ଡ, GPS ୱିଲ୍ ବି ୟୁଜ୍ଡ, ଏଇସବୁ ସିଷ୍ଟମ୍ ୱିଲ୍ ବି ୟୁଜ୍ଡ, ଏଇଟା ଗୋଟେ ନୂଆ ପ୍ରକାର ପ୍ରୟୋଗ କରିଛ। ସାଧାରଣ ଆମେ ସର୍କଲ୍ମାନଙ୍କରେ ଦେଖୁଛନ୍ତି ବହୁତ ପ୍ରତିମା ଅଛି, ମୋ କହିବା କଥା ଅଛି ଯଦି ଗୋଟେ ପ୍ରତିମା ଲୋକଙ୍କର ସେବା କରିପାରିଲା ୱିଥ୍ ଟେକ୍ନୋଲୋଜି, ସୋ ସେଇଟା ଗୋଟେ ଆମେ ସ୍ମାର୍ଟ ସିଟି ମଲ୍ଟିପଲ୍ ୟୁଜ୍ ହେଲା, ମଲ୍ଟିପଲ୍ ୟୁଜ୍ ହେଲା, ଏବଂ ଆକ୍ସିଡେଣ୍ଟ ଯଦି ହେଇଗଲା ବା ଏଠି ଯେଉଁ ପ୍ରକାର ସାମାଜିକ ସୁରକ୍ଷା ବର୍ତ୍ତମାନ ନାହିଁ, କେତେବେଳେ କ'ଣ ହେବ କେହି କହିପାରୁନି, ଯଦି ସବୁ ପ୍ରତିମା ଆଖିରେ କ୍ୟାମେରା ଫିଟ୍ କରାଯାଇଥାନ୍ତା, ସବୁ କ୍ୟାମେରାକୁ GPS ସହିତ କଣ୍ଟାକ୍ଟ କରାଯାଇଥାନ୍ତା ମୂର୍ତ୍ତିକୁ, ତାହେଲେ ତ ବହୁତ ଖବର ଲୋକ ବଞ୍ଚିଯାଆନ୍ତେ। ବହୁତ ରାତି 12ଟା ଧର ଆକ୍ସିଡେଣ୍ଟ ହେଉଛି କି ଲେଟ୍ ନାଇଟ୍ରେ ହେଉଛି, ଆମେ ଘଣ୍ଟେ 2 ଘଣ୍ଟା ଭିତରେ ତାକୁ କେହି ଦେଖିପାରୁନାହାନ୍ତି, ସକାଳେ ଲୁଲୁକୁଟି ମରିଯାଉଛି। ଆଟଲିଷ୍ଟ ଯଦି ଆମେ
মানে 5 জন লোকের জীবন বাঁচিয়ে পারা ইটস এ গ্রেট জব খালি সেটি ইটস এ গ্রেট জব নো ডাউট আও অন্তত জ্ঞানেশ মিশ্র এভরি গোটে নুয়া আইডিয়া দেইকি এত বড় গোটে স্কাল্পচার ব্যাঙ্গালোর শহরে করছন্তি সেতুই ধন্যবাদ ওড়িশারে কোন করিবাকু ইচ্ছা আছে ওড়িশারে কোন করি পারি ওড়িশা মোর মাটি মা সবুবেলে আমি চাইছু কিছু করা আগর যেত টেরাকোটা টাইলস সব ডেভেলপ কলু আমি মুজে পিকে ছোট্রাই বলি ওড়িশার জন লোক আমি সেতবে প্রথম টেরাকোটা টাইল কি কম্প্রেস করি তৈরি করার লোক হচ্ছে আমি বহু কম লোকটা জাঁথে তাকে আমি আনিকি ওড়িশার ফার্স্ট ফ্যাক্টরি আরম্ভ করি বহু চেষ্টা কলু কিন্তু কোণী প্রকার সরকার সব কল অভিতর হুয়ে তো আমি ফিটাই পালুনি তেমন ফেরিকি গলু খালি সেত নুহ মু এতকি কহবি গোটে কলাকার হওয়া তার যে ক্রিয়েটিভিটি অল কৌলি যে চাইনা টু আমি 60 বর্ষ পছ রে কেবল আমার যে ক্রিয়েটিভিটি পর্সন অনেক কিছু নয় করে পে আমি তাকে ব্যবহার করুন সুযোগ দিয়ে না আমি খালি এ প্লস বি হোল স্কোয়ার যে ঠিক করে পেলা হিজ দ বেস্ট বলি আমি আজ পর্যন্ত তো করবি ক্ষমা চাহি ব্যুরোক্রাটস মানে নজর যদি আমার উপরে পড়লা তাহলে আমি দূরে হয়ে সেটা সত কে পড়লে সত দরকার নিশ্চয় এই প্রেরণা আপনার নেছি কিন্তু টেকনোলোজি সাংরে আর্ট কু আনবা আমি বহু কম স্তরের অছু বহু তলে স্তরের অছু আপনি যদি দেখবে অনিশ কাপুর স্কল্পচর অহু হিউজ মানে জাগান্টিক স্কল্পচর সব করতে স্টেনলেস স্টিল কিন্তু দুঃখর কথা মু স্টিলে কাম করছি লাস্ট 15-20 বর্ষ হল কাম করছি আমাজ্যু আমি শিল্প লুহার রাজ্য এটি লুহার জন্ম হচ্ছে বলি আমি খবর পাইছু কিন্তু কোণী গোটে সার্কেল দেখিপালি গোটে স্টেনলেস স্টিল গোটে স্ট্যাচুটি অছি আমার টাটা বিরলা বহু বড় বড় শিল্পপতি মানে হ্যাঁ সেমানে নিহাতি আপনার নজর দেওয়া কথা মু খালি জ্ঞানেশ মিশ্র কথা কুনি এটি বহু ইয়ং আর্টিস্ট অনেক চাহুন কিছু করে রক্ষা কিন্তু তাঁপাই সে সুযোগ নাই মোর ফ্যাক্টরি আপনার আসলে আপনার দেখবে জ্ঞানেশ বাবু আর গোটে কথা পার্লামেন্টের বহু স্ট্যাচু লাগিছে সেটা আমার ওড়িয়া স্থপতি মানে ওড়িয়া এই যে আর্ট করছেন স্কল্পচর করছেন এত সুন্দর মূর্তি করছেন মহাত্মা গান্ধী মূর্তি নেইকি অন্যান্য মূর্তি পর্যন্ত দিল্লি শহরে অছি আজ ওড়িশা এই বাস্তুকলা শিল্পী মানুষ কাম নিউইয়র্কের অছি ইটালির অছি জার্মানির অছি ওয়াশিংটনের বি রয়েছে চারিআড়ে অছি লন্ডনের বি অছি দেশ বিদেশের বহু জায়গার রয়েছে ওড়িয়া মানুষ সেমানকর সেমানে এত লোকলোচনকু আসিপারি নাহান্তি প্রচার প্রসার হেইনি যেটা আম ওড়িশা পাই ওড়িয়া রাজ্য পাই ওড়িয়া ভাবজগত পাই গোটা বড় ক্ষতি সে কথা তো অলগা জায়গায় কেউ জায়গায় নিজকু জ্ঞানেশ মিশ্র ওড়িশার দেখবাকু চাহুন ওড়িশা পাই কোন করিবাকু চাহুন ওড়িশার সরকার কোনসি প্রস্তাব দেলে সে সহযোগ করিবে কি এমতি আশা আছে কি মোর গোটি বিশ্বাস অছি যদি সরকার আমি সববে কুমার সরকার কিছু করতু কিন্তু সরকার পাখে যে লোক মানে অনেক যে মতামত দেওয়া কিংবা কোণী প্রজেক্ট দেওয়া যে লোক মানে অনেক ফাষ্টে বসিকি গোটে গিল্ট আমার এটি গোটে গিল্ট না যেমন আপনার প্যারিসে দেখবে যে গোটে কমিউনিটি অনেক ডিসিশন নেবে কেউ স্কল্পচরটা কেউ লাগবে এবং সব স্কল্পচরটাকে ইনস্যোর হোলা সেটি সে গ্রিড আমার না এটি নিহতি হওয়া এটি বহু ইন্টেলেকচুয়াল অত মানে যতন বাড়ুয়া লোক এটি ভুবনেশ্বর এডিটর্স গিল্ড অছি কিন্তু আর্টিস্ট গিল্ড নাই যেটা আপনার দেখবে বহু মু এটা উপহাস করুনি কি ইয়ে করুনি কিন্তু যে কান্থবাড়ে আমি চিত্রমান সব করছি সেটা 2-3 বর্ষ পরে যাচ্ছি আমি সেটি টেরাকোটা যেটা মাটিটা পোড়ি দুইটা মিউরাল যদি লগাইবা সেটা দীর্ঘ বর্ষ আমার নবীন বাবু জন নিজে চিত্রশিল্পী নবীন বাবু আমার ওড়িশা ভুবনেশ্বরের সবুড়ে চিত্র করছেন এবং আর্টিস্ট মানুষ প্রমোট করছেন আর্টিস্ট মানে উপকৃত হয়েছেন কিন্তু সে চিত্রকলার কোণী প্রকার গোটে রিলেসন না যে যা চাইলা তা করেদেলা এমনি খালি রঙ থোড়ে মাখি দিয়ে যাইছি মন ইচ্ছা চিত্রকার তার চিত্র করছি বিল নেওয়া কোণ হব এটি আডভাইস নবীন পট্টনায়ক সরকার জ্ঞানেশ মিশ্র মু এটি কহবি নবীন বাবু জনে চিত্রশিল্পী আমি জাঁছি তাঁকর কলা উপরে বহু ইয়ে অছি শ্রদ্ধা আছে কিন্তু যে মানে ডিসিশন মেকর তাঁক তলে যে কাম করছেন সেমানকু এটাকু ভালো কি ধ্যান দেওয়া পড়ব যে আমি গোটে অ্যাক্রোলিক পেন্ট হোক কি গোটে কেমিক্যাল পেন্টরে যে কান্থ চিত্র করছেন তার লঙ্গজিভিটি কোণ সেটি কলাকার তার শ্রম দেলা
ଆପଣ ତାକୁ ପାରିଶ୍ରମିକ ଦେଲେ ଇଟ୍ ବିକମ୍ସ ଏ ଲେବର୍ ନାଓ ଟୁ ମି ଫ୍ରାଙ୍କଲି। କିନ୍ତୁ ଆମେ ସେଇଟାକୁ ଯଦି ଟେରାକୋଟା ଆର୍ଟିଷ୍ଟ ମାନେ ଅଛନ୍ତି କିଛି ଯଦି ଖାଲି ମାଠିଆ ଆପଣ ସଜେଇବେ ସେଠି ଭିତରେ ଏତେ ବଢ଼ିଆ ଜିନିଷ ନେଚର ସାଙ୍ଗରେ ତାର ଡାଇରେକ୍ଟ କନେକ୍ଟ ଅଛି କଣ୍ଟାକ୍ଟ ଅଛି। ଆମର ଆଶ୍ଚର୍ଯ୍ୟ ହେଉଛି ଯେ ଆମର ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି ଡିସିସନ୍ ନିଅନ୍ତି ସେମାନଙ୍କର ଆର୍ଟ ସହିତ ଆର୍ଟ ଫର୍ମ ସହିତ କିଛି ସମ୍ପର୍କ ନାହିଁ। ସେମାନେ ଜାଣିଲେ ମୁଖ୍ୟମନ୍ତ୍ରୀ ଜଣେ ଚିତ୍ର ପ୍ରେମୀ ଏବଂ ଚିତ୍ର କରିଛନ୍ତି ଚିତ୍ର ହୁଏତ ତାଙ୍କୁ ଖୁସି କରିବା ପାଇଁକି ଭୁବନେଶ୍ୱର ରାସ୍ତା କଡ଼ରେ ରଙ୍ଗ ବୋଳିଲେ। ସେ ଯଦି ଜ୍ଞାନେଶ ମିଶ୍ରଙ୍କ ଭଳିଆ ଲୋକଙ୍କୁ ବା ଆହୁରି ଏମିତି ବହୁତ ଅଛନ୍ତି ଅନେକ ଜ୍ଞାନେଶ ମିଶ୍ର ଓଡ଼ିଶାରେ ଅଛନ୍ତି ତାଙ୍କୁ ନେଇକରି ଗୋଟା ଗୋଟା ଅଞ୍ଚଳ ଦେଇକରି ଏ ସଜେଇଥାନ୍ତେ ଟେରାକୋଟାରେ ହଉ ବା ଯେଉଁଥିରେ ହଉ ତାହେଲେ ଗୋଟେ ଭିନ୍ନ ରୂପ ନେଇଥାନ୍ତା ଭୁବନେଶ୍ୱର ନିଶ୍ଚୟ ନିଶ୍ଚୟ। ସେ କଥା ତ ଗୋଟା ରହିଲା। ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନକୁ ବୁଝିବି, ସେ ବ୍ୟକ୍ତିଗତ ପ୍ରଶ୍ନଟି ହେଉଛି ସବୁ ଆର୍ଟିଷ୍ଟ ମାନେ ପାଗଳ, ସବୁ ଲେଖକ ଫିଲୋସଫର ଏମାନଙ୍କ ଭିତରେ କିଛି ପରିମାଣରେ ପାଗଳାମୀ ଅଛି, ପାଗଳାମୀ ନ ରହିଲେ କ୍ରିଏସନ୍ ହେଇପାରିବ ନାହିଁ। ମୁଁ ଯେତେବେଳେ ଜାଣିଲି ଜ୍ଞାନେଶ ମିଶ୍ର ନିଜ ଘର ନିଜ ହାତରେ ମିସ୍ତ୍ରୀ ମୁଲିଆ ପେଣ୍ଟର କାର୍ପେଣ୍ଟର ସବୁ ହେଇ ଏତେ ସୁନ୍ଦର ଘରଟା କରିଛି ବାଙ୍ଗାଲୋରରେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଏତେ ସୁନ୍ଦର ଘର ଥାଇପାରେ। ଏବଂ ତା ଭିତରେ ଏତେ ମାନେ ବର୍ଣ୍ଣର ଯେମିତି ଇନ୍ଦ୍ରଧନୁ ତା ଭିତରେ ଜ୍ଞାନେଶ ମିଶ୍ର ରଖିଛନ୍ତି, ଚିଡ଼ିଆଖାନାଟି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇଛନ୍ତି, ଏଇଟା କାହିଁକି ଏ ପ୍ରକାର ହେଲା କ'ଣ ପାଇଁ କହିଲେ ଆଇଡ଼ିଆ ହେଲା? ନିଶ୍ଚୟ ମୁଁ ଏଇଠି କହିବି, ବାଇ ଚଢ଼େଇଟିଏ ଯେତେବେଳେ ସିଏ ତା ବସା ବାନ୍ଧୁଛି ସିଏ କୌଣସି ମିସ୍ତ୍ରୀକି ତ ଡାକୁନି, କୁଆଟି ଯେତେବେଳେ ବସା କରୁଛି ସିଏ କେଉଁ ମିସ୍ତ୍ରୀକି ହାୟର କରୁନି। ଚମତ୍କାର କବିତା। ଆଉ ମୂଷାଟିଏ ଗାତ ଖୋଳୁଛି ସିଏ କାହାକୁ ଉଦ୍ଧାର ଡାକିକି ଆଣି ମୂଲିଆ ଲଗାଉନି। ଚମତ୍କାର କବିତା। ତେଣୁ ମଣିଷକୁ ଭଗବାନ ଏତେ ବଡ଼ ସୃଷ୍ଟି, ତାଙ୍କର ଏତେ ଇଣ୍ଟେଲିଜେଣ୍ଟ ଇଣ୍ଟେଲେକ୍ଚୁଆଲ ପ୍ରାଣୀଟିକୁ ସେ ଜନ୍ମ କରିଛନ୍ତି, ଘରଟିଏ ବନେଇବା କ'ଣ ଏତେ ବଡ଼ କଥା ଥିଲା? ଆମର ଆଉ କିଛି ପୁରୁଷକୁ ପଳେଇବା, ଜେଜେବାପାମାନେ ଯେଉଁ ଆଣିଥିଲେ ସେମାନେ କ'ଣ କାହାକୁ ଡାକୁଥିଲେ? ଲଦୁ କାନ୍ଥ ଆମର ହେଉଥିଲା, ଯେଉଁଗୁଡ଼ାକ ସବୁ ଭେରି ଟ୍ରାଡିସନାଲ ମେଥଡ଼, ଏବେ ହଜିଗଲାଣି, ଲୋକ କରୁନାହାନ୍ତି। ଆମର ଇନ୍ଦିରା ଆବାସ ଯେଉଁଠି ଦେଖିବେ କି ବ୍ୟଙ୍ଗ ବିଦ୍ରୁପ ହୋଇକରି ଘର ସବୁ ହେଉଛି। କିନ୍ତୁ ଆମେ ଯଦି ଗୋଟେ ଭଲ କଟେଜ ଭଲ କୁଡ଼ିଆଟି ଯଦି ନିଜ ହାତରେ ନିଜେ କରିପାରିବା ରହିବା ପାଇଁ, ମୁଁ ଭାବୁନି ଆମକୁ ଏ ଅଟ୍ଟାଳିକା ଦରକାର କି ସ୍ୱପ୍ନ ବଡ଼ ବଡ଼ ସ୍ୱପ୍ନ ସବୁ ଦରକାର ହେବ। ରହିବା ପାଇଁ ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ମାଟିରେ ଘର କରୁଥିଲେ, ବର୍ଷା ତୋଫାନ ଆସିଲା ପାଣିରେ ଧୋଇଗଲା ମିଶିଗଲା ତାଙ୍କର ଦୁଃଖ ନାହିଁ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଘର ଆରମ୍ଭ କରିଦେଲେ ତିଆରି କରି। ଜ୍ଞାନେଶ ମିଶ୍ରଙ୍କର ଆଡ଼ଭାଇସ୍ କ'ଣ ହେବ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁମାନେ ନିୟନ୍ତ୍ରକ ଅଛନ୍ତି ନିୟାମକ ଅଛନ୍ତି ଯେଉଁମାନେ ତା ସହିତ ସମ୍ପୃକ୍ତ, ତାଙ୍କୁ ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଆର୍ଟ ଫର୍ମରେ କ'ଣ ଆଡ଼ଭାଇସ୍ ହେବ? ଆମେ ଗୁଡ଼େ ଇଜିମ୍ ଦେଇକି ଭାଇ ଆସିଲେ, ଆପଣ ତ ବହୁତ ଜ୍ଞାନୀ ଲୋକ, ଗୁଡ଼େ ଇଜିମ୍ ଦେଇକି ଆମେ ଆସିଲେ ମଣିଷ ଜୀବନ ଆସିକି ଏଇ ଲେବଲ୍ରେ ପହଞ୍ଚିଲାଣି। ବର୍ତ୍ତମାନ ଗୋଟେ ଆସିଛି ମଡର୍ଣ୍ଣିଜିମ୍ ଆମେ ଯେଉଁଟା କହୁଛନ୍ତି, ସେଠି ମେଟେରିଆଲ୍ର ଚେଞ୍ଜ ହେଇଛି, ସବୁ ଜିନିଷର ଚେଞ୍ଜ ହେଇଛି, ଟେକ୍ନୋଲୋଜିର ଚେଞ୍ଜ ହେଇଛି। ତେଣୁ ତାକୁ ନେଇକରି ଯେଉଁ ସିଟିକୁ ଡିଜାଇନ୍ କରିବା ଯେଉଁ ଲୋକମାନେ ଅଛନ୍ତି, ଯଦି ସେମାନେ ଏବେ ନଜର ନ ଦିଅନ୍ତି ହୁଏତ ପୁଣି ଆମର ଅବସ୍ଥା ଯେମିତି ଲଣ୍ଡନରେ ହେଇଥିଲା ପ୍ୟାରିସରେ ହେଇଥିଲା ପୁଣି ଏକ୍ସଟେନ୍ସନ୍ ଦରକାର ପଡ଼ିଲା, ସେଇଟା ଆଗକୁ ହେବ। ଏବେଠୁ ସେମାନେ ଗ୍ରୀନ୍ ବେଲ୍ଟକୁ ବଞ୍ଚେଇକି ରଖିକି ସିଟି କରନ୍ତୁ। ମୁଁ ଦେଖୁଛି ବହୁତ ଗୁଡ଼ିଏ ଗ୍ରୀନ୍ ବେଲ୍ଟକୁ ସେମାନେ ତା ଭିତରେ କୁଦ, ମୁଁ ଯାହା ଶୁଣିଛି ଯଦି ଗ୍ରୀନ୍ ବେଲ୍ଟ ଗୋଟେ ମାନେ ଏତେ ବଡ଼ ସହର ପାଖରେ ନ ରହେ ସେ ଧ୍ୱଂସ ପାଇଯିବ, ତା'ର କିଛି ପତାସତା ରହିବ ନାହିଁ। ତେଣୁ ଗୋଟେ ବେଲ୍ଟ ଭିତରେ ଯଦି କିଛି ଗ୍ରାମୀଣ ଜିନିଷଟାକୁ ଗାଁ ଗୁଡ଼ାକୁ ଯଦି ସେଇ ମଡର୍ଣ୍ଣିଜିମ୍ କନସେପ୍ଟରେ କରାହୁଏ ତାହେଲେ ଜ୍ଞାନେଶ ମିଶ୍ର ନିଶ୍ଚିତ ଖୁସି ହେବ, ପୁଣି ସେଇ ଗାଁ ରହିବ, ଗାଁ ତ ଆଉ ନାହିଁ, ଗାଁ ଦେଖିବାକୁ ପଡ଼ିଲେ। ଆମେ ଜ୍ଞାନେଶ ମିଶ୍ରଙ୍କୁ ଯଦି ଓଡ଼ିଶା ସରକାର ଚାନ୍ସ ଦିଅନ୍ତି ସିଏ ଗୋଟେ ଟ୍ରାଡିସନାଲ ଗାଁ ଭୁବନେଶ୍ୱର ଚାରିକଡ଼ରେ କରିପାରିବେ କି ଟୁରିଜିମ୍ ପାଇଁ କାମରେ ଲାଗିବ, ଏବଂ ଆମ ଓଡ଼ିଆ ଲୋକମାନେ ମଧ୍ୟ ଆମର ଏଇ ପିଢ଼ିର ଲୋକ ଯେଉଁମାନେ ଗାଁ ଜାଣିନାହାନ୍ତି, ବଳଦଗାଡ଼ି ଜାଣିନାହାନ୍ତି, ଲଣ୍ଠନ ଦେଖିନାହାନ୍ତି, ଢିଙ୍କି ଦେଖିନାହାନ୍ତି, ସବାରି ଦେଖିନାହାନ୍ତି, ପାଲିଙ୍କି ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ଇଭିନ୍ ଆପଣ ମୁଁ ନିଶ୍ଚୟ ମୁଁ ଏଥିରେ ସହଯୋଗ କରିବି, ଗୁଣ୍ଡୁଚି ମିଶାଟିଏ ମୁଁ ଯଦି ଦରକାର ପଡ଼ିଲା ସେଥିରେ ମୁଁ ଆସିକରି ଯୋଗ ଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଥଟ୍ ପ୍ରସେସ୍କୁ ଯେଉଁ ଗୋଟେ ପ୍ଲାନ୍ ଅଛି, ଯେଉଁ ବ୍ଲୁ ପ୍ରିଣ୍ଟ ଅଛି ଆଜି ମଡର୍ଣ୍ଣ ଯୁଗରେ ଆମର ସେଗୁଡ଼ା ନିହାତି ଦରକାର, ଯେଉଁ ପ୍ଲାନର୍ ଅଛନ୍ତି ସେମାନଙ୍କ ଭିତରେ ଏଇ ଜିନିଷଟା ରହିବା କଥା। ଯେ ଆମେ ଯଦି ଜଣେ ସହରକୁ ଆସୁଛି ଆମେରିକାରୁ ଗାଁଟି ଦେଖିବାକୁ ଚାହିଁବ ଆମ ଯେଉଁ ପାଖରେ ଥିଲା ତାକୁ ବଞ୍ଚେଇ ରଖିବା ଏଇମାନଙ୍କର ହିଁ ଦାୟିତ୍ୱ, ତାକୁ ଉଡ଼େଇ ଦେଇକରି ସେଠି ତା ଭିତରେ ପୁରିବା, ଏଇଟା ହେଉଛି ମୋ ପାଇଁ ଭାବୁଛି ଏଇଟା ଗୋଟେ ବଡ଼ ମାନେ କଠିନ ଜିନିଷଟିଏ ହେବ, ଭବିଷ୍ୟତରେ ଆମେ ଗାଁଟି ଖୋଜିଲେ ବି ଦେଖିପାରିବୁ। ଏ ପ୍ଲାନର ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟୁରୋକ୍ରାଟ ଓଡ଼ିଶାରେ ଅଛନ୍ତି ବା ଯେଉଁମାନେ ଡିସିସନ୍ ନେଉଛନ୍ତି, ସେ ରାଜନୀତି ନେତା ହୁଅନ୍ତୁ ଏବଂ ବ୍ୟୁରୋକ୍ରାଟ ହୁଅନ୍ତୁ,
ତାଙ୍କ ଭିତରେ ଓଡ଼ିଶାକୁ ଭଲ ପାଇବା, ଭୁବନେଶ୍ୱରକୁ ଭଲ ପାଇବା, ଓଡ଼ିଆଙ୍କୁ ଭଲ ପାଇବା ଯେତେ ପରିମାଣରେ ବଢ଼ିବ ସେତେ ପରିମାଣରେ ସେ ଚାହିଁବେ ଭୁବନେଶ୍ୱର କେମିତି ସୁନ୍ଦର ହେବ, ଓଡ଼ିଶା କେମିତି ସୁନ୍ଦର ହେବ, କେମିତି ଗାଁ ଗୁଡ଼ା କେମିତି ଗୋଟେ ଆର୍ଟିଷ୍ଟିକ୍ ରୂପରେଖ ଦିଆଯାଇପାରିବ, ଏବଂ ଭୁବନେଶ୍ୱର ଗୋଟେ ମଡ଼ର୍ଣ୍ଣ ସିଟି ହେବା ପୂର୍ବରୁ କ'ଣ ଥିଲା ପାରିପାର୍ଶ୍ୱରେ ତାକୁ ପୁଣିଥରେ ଗଙ୍ଗୁଆ ଗୋଟେ ନ୍ୟାଚୁରାଲ ଷ୍ଟ୍ରିମ୍ ସେଇଟା ଶୁଖିଗଲାଣି, ଲୋକ ତାକୁ ଏନକ୍ରୋଚ୍ କରିଗଲେଣି, ତା ଯା ରାସ୍ତାରେ ତା'ର ଝରଣା ରହିପାରେ, ତ ଆଉ ଏଠି ଗଛ ବୃଛ ଠିକ୍ ଢଙ୍ଗରେ ଲଗାଯାଇପାରେ, ଏଠି କ'ଣ ଜ୍ଞାନେଶ ମିଶ୍ରଙ୍କର ଉପଦେଶ ଓଡ଼ିଶା ସରକାର? ଆପଣ ହୁଏତ ଜାଣିଥିବେ ଯଦି କେବେ ପୁଣି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୁଏ ସେଇଟା ସେ ପାଣିକି ନେଇକି ହିଁ ହେବ, ଯାହା ମୁଁ ଯେତିକି ବାଟ ଆଜି ପର୍ଯ୍ୟନ୍ତ ଷ୍ଟଡି କରିକି ଆସୁଛି, ତା'ର ମେନ୍ କଥା ହେଲା ଆମେ ସାଧାରଣ ଲୋକଟି ଜାଣିଛି ଗଛଟିଏ ଲଗାଇଲେ ବର୍ଷା ହେବ, ଯଦି ଗଛଟିଏ ନ ଲଗାଇଲେ ବର୍ଷା ହେବନି, ମରୁଭୂମି ହୋଇଯିବ, ଏଇ କନସେପ୍ଟଟାକୁ ଯଦି ଆମେ ଏବେ ସଜାଗ ନ ହେବା, ଟାଇମ୍ ଆସିଲା ଯଦି ପ୍ରତ୍ୟେକ ପିଲା ତା ଜନ୍ମରୁ ଯଦି ଗୋଟେ ଗଛ ତା ନାଁରେ ନ ଲଗା ନ ହୁଏ ହେଉଥିଲା ଆଗରୁ ଲୋକମାନେ କରୁଥିଲେ ଏଇଟାକୁ, ତାହେଲେ ପୁଣି ଗୋଟେ ଆହୁରି ଗୋଟେ ଜଟିଳ ମାନେ ସମସ୍ୟା ଭିତରେ ଆମେ ଆଗକୁ ଦେଖାହେଉଛି ଯେଉଁଥିରେ ଆମେ ନିଜେ ପଢ଼ିବା, ତେଣୁ ସବୁଠୁ ବେଷ୍ଟ ହେବ ଯେଉଁମାନେ ପ୍ଲାନର୍ରେ ଅଛନ୍ତି କିମ୍ବା ସିଟିଟାକୁ ସିଟି ଯେମିତି ଗାଁ ବି ସେମିତି ଦୁଇଟା ଜାଗାରେ ଲୋକ ରହୁଛନ୍ତି, ଏଠି ତମର ସବୁପ୍ରକାର ଫେସିଲିଟି ରହିକି ଯାହା ପାଉଛନ୍ତି ଆପଣ ଏସିଟି ପାଉଛନ୍ତି ସେଠି ବିନା ଏସିରେ ବି ଲୋକ ରହୁଛନ୍ତି। ନାଇଁ ନାଇଁ ଯଦି ଏମିତି ଓଡ଼ିଶା ସରକାର କରନ୍ତେ ପ୍ରତି ପଞ୍ଚାୟତରେ ଗୋଟେ ଆଦର୍ଶ ଗାଁ ଥାନ୍ତା ଓ ତିଆରି ହୁଅନ୍ତା, ସ୍ମାର୍ଟ ଭିଲେଜ ତାଙ୍କର କନସେପ୍ଟ ଥିଲା, ତା ଭିତରେ ସବୁ ମଡର୍ଣ୍ଣ ଫାସିଲିଟି ରହିବ, କିନ୍ତୁ ଟ୍ରାଡିସନାଲ ଚିତ୍ରକଳ୍ପ ଯେଉଁଗୁଡ଼ାକୁ ଜଣେ ବାହାରକୁ ଗଲେ ଜାଣିପାରିବ ଆରେ ଏମିତିଆ ଓଡ଼ିଶା ଥିଲା ହଜାର ବର୍ଷ ତଳେ, ଦୁଇ ହଜାର ବର୍ଷ ତଳେ ଏମିତିଆ ଓଡ଼ିଶା ଥିଲା, ଛଅଶହ ପାଞ୍ଚଶହ ବର୍ଷ ତଳେ, ସେ ଚିତ୍ର ବି ଥିବ ଏବଂ ସେ ପିଲାମାନେ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ସେଠି ସବୁ ପ୍ରକାର ଫାସିଲିଟି ଥିବ, ସେଠି ପ୍ରକୃତି ଥିବ, ତାହେଲେ ଏଇଭଳିଆ ଗୋଟେ ହେଇପାରନ୍ତା। ଆମେ ମଡ୍ କନଷ୍ଟ୍ରକ୍ସନ୍ କଥା କହୁଛନ୍ତି, ମାଟିର ଟେକ୍ନୋଲୋଜି ୟୁଜ୍ କରିକିରି ବହୁତ ବଡ଼ ବଡ଼ ଘର କରାହେଉଛି, ଆପଣ ମୁଁ ଟେକ୍ନୋଲୋଜି କଥା କହିବିନି, ତା ଆଗରୁ ଯଦି ବସ୍ତା ବାଲେଶ୍ୱର ଫାଲେଶ୍ୱର ସାଇଡ଼୍ରେ ପୁଣି ଯିବେ, ତିନିତାଲା ଘର ଥିଲା ଦୁଇଶହ ତିନିଶହ ବର୍ଷ ହେଲା ଏବେ ବି ରହିଛି, ତା ମାଟି କାନ୍ଥ ଏବେ ବି ଝଡ଼ି ପଡ଼ୁନି, କିନ୍ତୁ ଆମ ପାଖରେ ବହୁତ ପ୍ରକାର ଟେକ୍ନୋଲୋଜି ଆସିଲାଣି ଯେଉଁଥିରେ ଆମେ ପ୍ରିଭେଣ୍ଟ କରିପାରିବା, ହାଇରେନ୍କୁ ପ୍ରିଭେଣ୍ଟ କରିପାରିବା, ତେଣୁ ମୁଁ ଚାହୁଁଛି ପୁଣି ସେଇ ଯେଉଁ ଗ୍ରୀନ୍ ବେଲ୍ଟ କଥା କହୁଛନ୍ତି, ଗ୍ରୀନ୍ ରିଭଲ୍ୟୁସନ୍ କଥା କହୁଛନ୍ତି, ତାକୁ ଟିକିଏ ସମସ୍ତେ ମନେ ପକାଇବା ଉଚିତ, ଆଉ ଆମର ଓଡ଼ିଶା ଆଜି ପର୍ଯ୍ୟନ୍ତ ଯଦି ଆପଣ ବାହାରକୁ ଯିବେ ସବୁ ଜାଗା ଦେଖିବେ ଗୋଟେ ଯଦି ସବୁଠୁ ଗ୍ରାମୀଣ ପ୍ରଦେଶ ବୋଲି ଆମେ କହୁଛନ୍ତି ସେଟା ଓଡ଼ିଶା ହିଁ ଅଛି। ଆଚ୍ଛା ମୁଁ ଆଉ ଗୋଟେ କଥା କହିବି, ମୋ ଭିତରେ କେମିତି ଗୋଟେ ଅଦ୍ଭୁତ ଆଇଡ଼ିଆ ପଶୁଛି, ରଘୁନାଥ ମହାପାତ୍ର ଯେତେବେଳେ କହୁଛନ୍ତି ମୁଁ ଆଉ ଗୋଟେ କୋଣାର୍କ କରିବି, ଓଡ଼ିଶାରେ ଏତେ ଲଣ୍ଡା ପାହାଡ଼ ଅଛି, ଯଦି ଜ୍ଞାନେଶ ମିଶ୍ରଙ୍କୁ ଓଡ଼ିଶା ସରକାର ଗୋଟେ ପାହାଡ଼କୁ ଦେଇଦିଅନ୍ତି, କୁହନ୍ତି ତୁମେ ଏ ପାହାଡ଼ରେ ଓଡ଼ିଶାର ସଂସ୍କୃତିକୁ ଚିତ୍ରେଇ ଦିଅ, ଏଇଠି ଗୋଟେ କୃତ୍ରିମ ଗାଁ ସୃଷ୍ଟି କର, ପରିବେଶ ସୃଷ୍ଟି କର, ଓଡ଼ିଶାରେ ଆଦିବାସୀ ଲୋକ ଅଛନ୍ତି, ଗିରିଜନ ଯେଉଁମାନଙ୍କୁ କୁହାଯାଉଛି, ଓଡ଼ିଶାର ପରମ୍ପରା ସମୃଦ୍ଧ ଗୋଟେ ପାହାଡ଼କୁ, ଲଣ୍ଡା ପାହାଡ଼କୁ କେମିତି ସଜାଇ ଦେଇହେବ? ପୁଣି ମୋତେ ଆପଣ ମୋ ଭାବନା ରାଜ୍ୟକୁ ନେଇକରି ପହଞ୍ଚାଇ ଦେଲେ, କଳ୍ପନା ଆଗରେ ସବୁବେଳେ ସବୁ ଜିନିଷ ହାର ମାନିଛି, ପାହାଡ଼ ତ ଗୋଟେ ଭଗବାନଙ୍କର ସୃଷ୍ଟି, ତା ଭିତରେ ଆମେ ଯେଉଁ କୃତ୍ରିମତାକୁ ନେଇକି ପୁରେଇବା ଏଇଟା କେତେ ଦୂର ଯଥାର୍ଥ ମୁଁ କହିପାରୁନି, କିନ୍ତୁ ମୋତେ ଯଦି ଗୋଟେ ପାହାଡ଼ ଦିଆହୁଏ ମୁଁ ନିଶ୍ଚିତ ଭାବରେ ସେଇ ପାହାଡ଼ ଭିତରେ ଯେତିକି ପସିବିଲିଟି ରହିଛି ତାକୁ ନେଇକି ବଞ୍ଚେଇକି ରଖିକିରି ଆମେ ଗୁଡ଼ାଏ ଜିନିଷ ଡେଭଲପ୍ କରିପାରିବା, ମାର୍କେଟ୍ଠୁ ଆରମ୍ଭ କରିକି ସେଇ ସେଇ ଆଟ୍ମୋସ୍ଫିୟର ଭିତରେ ଏଗୁଡ଼ାକ ସବୁ କ୍ରିଏଟ୍ କରିବା। ତ୍ରିପୁରାରେ ଗୋଟେ ପାହାଡ଼ ପାଞ୍ଚ ହଜାର ବର୍ଷ ତଳରୁ ସେଠି ଯେଉଁ ମୂର୍ତ୍ତି ଖୋଳା ହେଇଛି ମାଇଲ ମାଇଲ ଧରି, ଯେଉଁ ସୁନ୍ଦର, ସେ ଗଛ ଘରକୁ କିଛି କ୍ଷତି ପହଞ୍ଚେଇନି, ଝରଣାକୁ ବନ୍ଦ କରିନି, ଚଢ଼େଇକୁ ମନା କରିନି ତୁ ଗଛରେ ବସନା, ସବୁ ଅଛି, ଚଢ଼େଇ ଆସି ଗଛରେ ବସୁଛନ୍ତି, ଫୁଲ ଗଛରେ ଫୁଟୁଛି, କଳୁକୁଳ ହେଇକି ଝରଣା ବୋହୁଛି, କିନ୍ତୁ ସେ ପାହାଡ଼କୁ ଲଣ୍ଡା ଜାଗା ତା ଦେହରେ ଏତେ ମୂର୍ତ୍ତି କରିଛନ୍ତି ତ୍ରିପୁରାରେ, ତାକୁ ଯିଏ ଦେଖିବ ସେଠି ଶିବଲୋକ ଥିଲା ବୋଲି କହୁଛନ୍ତି, ମାଇଲ ମାଇଲ ଧରିକିରି ବଢ଼ିଆ ଚିତ୍ର ହେଇଛି, ଓଡ଼ିଶାରେ କାହିଁ ନ ହୋଇପାରିବ? ନିଶ୍ଚୟ ହେଇପାରିବ, ନିଶ୍ଚୟ ହେଇପାରିବ। ଆପଣ ତ ଆମର ଯେଉଁ ସୀତାବାଞ୍ଜି ଥିଲା ଯେଉଁ ଆପଣ ଯାଇଥିବେ କି ଭିତରେ କାମ ଦେଖିବେ, ସୀତାବାଞ୍ଜି ସୀତାବାଞ୍ଜି ଗୋଟେ ଜ୍ୱଳନ୍ତ ଉଦାହରଣ, ସେଇ ଏରିଆକୁ ବି ବ୍ୟୁଟିଫାଏ କରି, ଏବେ ତ ସୀତାବାଞ୍ଜି ଯେଉଁ ଅବସ୍ଥାରେ ଅଛି ତାକୁ ଆହୁରି ସେ ପାଖରେ ଆହୁରି ବି ସୁନ୍ଦର କରାଯାଇପାରିବ। ଏଠି ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ବାରଗୁଡ଼ା ସଭ୍ୟତା ଯେଉଁଭଳିଆ ଅବସ୍ଥାରେ ଅଛି ଓଡ଼ିଶାର, ସେ ଯା ସେଠି ତାକୁ ପ୍ରିଜର୍ଭ କରିକି ସେଠିକି ସବୁବେଳେ ସମସ୍ତେ ଯିବେ, ଏବଂ ଯେଉଁମାନେ ଆର୍ଟ ଶିଖୁଛନ୍ତି ସେ ବୁଲିକି ଦେଖିବେ ଯେ କ'ଣ ସେ ଯୁଗର ଆର୍ଟ ଥିଲା। ଆମର ସବୁକିଛି ଆମ ପାଖରେ ଅଛି, ମୁଁ ଏଇ ଜିନିଷ କହୁଥିଲି, ଯେଉଁ ସ୍କ୍ରୁ ଆମେ କହୁଛନ୍ତି ଯେଉଁ ତା'ର ଉଦ୍ଭାବକ ହେଉଛନ୍ତି ଓଡ଼ିଆ ଲୋକ,
ଭଅଁରକଣ୍ଟା ତାର ଓଡ଼ିଆ ନାଁଟା ହେଉଛି ଭଅଁରକଣ୍ଟା ଭଅଁରକଣ୍ଟା ସାରା ପୃଥିବୀ ଏବେ ମାନୁଛି ଯେ ହଁ ଭଅଁରକଣ୍ଟାର ସୃଷ୍ଟି ସେଇଠି ଓଡ଼ିଶା କିମ୍ବା ଛତିଶଗଡ଼ ତା ମଝିରେ କୋଉଠି ଓଡ଼ିଶାରେ ଛତିଶଗଡ଼ ଓଡ଼ିଶାରେ ଓଡ଼ିଶାରେ ହିଁ ହେଇଛି ଭଅଁର ଶବ୍ଦଟା ଓଡ଼ିଶା ଓଡ଼ିଆ ଓଡ଼ିଆ ଏଇଟା ଓଡ଼ିଶା ଓଡ଼ିଶାରେ ରହିଛି ଏକ୍ଜାକ୍ଟଲି ସବୁଯାକ ଓଡ଼ିଶାରେ ହେଇଛି କିନ୍ତୁ ବେଲ୍ ମେଟାଲ ଯେଉଁ ବୋଇତ ତିଆରି କରିବାର ଯେଉଁ ଦକ୍ଷତା ଆମ ପାଖରେ ଥିଲା ତା ଦେହରେ ଆମେ ପିତ୍ତଳ କଣ୍ଟା ୟୁଜ୍ କରିବା ଲୋକ ହେଉଛନ୍ତି ଆମେ ପ୍ରଥମେ କିନ୍ତୁ ଆପଣ କହୁଛନ୍ତି ସ୍ପେନ୍ କରୁଥିଲା ଇଏ କରୁଥିଲା ନାହିଁ ମୁଁ ସେଥିରେ ବୁଝିବିନି କିନ୍ତୁ ବୋଇତ ବଣାଣ ବନ୍ଦାଣ ଭଳିଆ ପର୍ବଟିଏ ମୋତେ ଅନ୍ୟ କେଉଁ ଦେଶରେ ଦେଖାନ୍ତୁ ଆଜି ପର୍ଯ୍ୟନ୍ତ ଆମର ଚାଲିଛି ବିଶ୍ୱରେ କେଉଁଠି ନାହିଁ ତେଣୁ ଆମେ ଆମ ସଭ୍ୟତାକୁ ଆମର କଲଚର୍କୁ ଆଉ ଥରେ ରି ରାଇଟିଂ ରି ରିଡିଂ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଯେଉଁମାନେ ସବୁ ଆସିକରି ପହଞ୍ଚୁଛନ୍ତି ଯେଉଁମାନଙ୍କ ହାତରେ କ୍ଷମତା ଅଛି ଦକ୍ଷତା ଅଛି ବହୁତ ଗୁଣୀ ଲୋକ ଏଠି ଅଛନ୍ତି ଆଉ ଡେରି କଲେ ହୁଏତ ଆମେ ପଛରେ ପଡ଼ିଯିବା ତେଣୁ ସମୟ ଆସିଛି ଯେତେ ଚଞ୍ଚଳ ଆମେ ଏସବୁ ଜିନିଷକୁ ଆଗକୁ ନେଇକି ଆସିବା ସେ ଗୋଟେ କଥାରେ ଅଛି ଯେଉଁ ସଭ୍ୟତାର ପ୍ରତ୍ୟେକ ସଭ୍ୟତାର ପରିଚୟ ଆପଣ ତା'ର କଳା ସଂସ୍କୃତି ଭିତରୁ ପାଇଛନ୍ତି କିନ୍ତୁ ଆମର ଯେଉଁ ସଭ୍ୟତା ଥିଲା କୋଣାର୍କଠୁ ଆରମ୍ଭ କରିକି ଯେତେ ଯେଉଁ ପ୍ରାଚୀନ ସଭ୍ୟତା ସବୁ ଆମର ଥିଲା ଆସ୍ତେ ଆସ୍ତେ ଲୋପ ପାଉଛି ତାକୁ ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଆମର ଯେଉଁ ଗୁଣୀ ଲୋକମାନେ ଅଛନ୍ତି ତାକୁ ବଞ୍ଚାଇ ରଖିବା ଏବଂ ତା'ର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଗୋଟେ ସହୃଦୟରେ ସମସ୍ତେ ଆଗକୁ ଆସିବା ଉଚିତ ଧନ୍ୟବାଦ ଜ୍ଞାନେଶ ବାବୁ ଓଡ଼ିଶାରେ ବହୁତ ଶିଳ୍ପୀ ଅଛନ୍ତି ଭାରତବର୍ଷରେ ବା ବିଶ୍ୱରେ ଯେତେ ସିଦ୍ଧହସ୍ତ ଶିଳ୍ପୀ ଅଛନ୍ତି ଓଡ଼ିଶାରେ ବହୁତ ଅଛନ୍ତି ଅତୀତରେ ସ୍ଥାପତ୍ୟ କଳାରେ ଓଡ଼ିଶାର ବହୁ ଲୋକ ପାର୍ଲାମେଣ୍ଟ ଆଗରେ ମୂର୍ତ୍ତି କରିଛନ୍ତି ବିଦେଶରେ ଯାଇ ମୂର୍ତ୍ତି ତିଆରି କରିଛନ୍ତି କିନ୍ତୁ ଜ୍ଞାନେଶ ମିଶ୍ର ଗୋଟେ ନୂଆ ଧରଣର ପରୀକ୍ଷା ନିରୀକ୍ଷା ମୂର୍ତ୍ତିକଳା କରୁଛନ୍ତି ସେ ନିଜେ ମାଟିରେ ବି ତିଆରି କରୁଛନ୍ତି କାଠରେ ବି କରୁଛନ୍ତି ସୁନାରେ ରୂପାରେ ଲୁହାରେ ପିତ୍ତଳରେ ବି କରୁଛନ୍ତି ସେ ଯାହା ହଉ ଜ୍ଞାନେଶ ମିଶ୍ରଙ୍କ ସହିତ ଆଜି ଆମର ଏ ସାକ୍ଷାତକାର ଥିଲା ଆମେ ଆଶା କରିବୁ ଯଦି ଇଏ ସାକ୍ଷାତକାରର ସମ୍ବାଦ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚେ ବା ଭୁବନେଶ୍ୱର ସ୍ମାର୍ଟ ସିଟି ତିଆରି କରୁଥିବା ଲୋକମାନେ ଯେଉଁମାନେ ଭୁବନେଶ୍ୱରକୁ ସୁନ୍ଦର କରିବାକୁ ଚାହୁଁଛନ୍ତି ଶୁଣନ୍ତି ଜ୍ଞାନେଶ ମିଶ୍ରଙ୍କ ଭଳି ଓଡ଼ିଶାରେ ଆହୁରି ଶହ ଶହ ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କରି ଶିଳ୍ପୀମାନଙ୍କୁ ଦାୟିତ୍ୱ ଦିଆଯାଉ ଗୋଟାଏ ଭୁବନେଶ୍ୱରକୁ ସୁନ୍ଦର କରିବା କେବଳ ସରକାରୀ କାଗଜ କଲମ ଧରିକି ବୁଲୁଥିବା ବାବୁମାନଙ୍କୁ ନୁହଁ ଓଡ଼ିଶାର ବହୁ ଶିଳ୍ପୀ ଅଛନ୍ତି ପ୍ରସ୍ତର ଶିଳ୍ପୀ ଅଛନ୍ତି ଶିଳ୍ପକଳା ଯେଉଁ ଅଛନ୍ତି ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ନେଇକି ଗୋଟାଏ ଫୋରମ୍ କ୍ରିଏଟ୍ କରାଯାଉ ଏବଂ ସିଏ ଭୁବନେଶ୍ୱରକୁ ସୁନ୍ଦର କେମିତି କରିବେ ଓଡ଼ିଶାକୁ କେମିତି ସୁନ୍ଦର କରିବେ ସେ ବିଷୟରେ ପରାମର୍ଶ ସରକାରକୁ ଦିଅନ୍ତୁ ଆମେ ଆଶା ରଖିବୁ ଜ୍ଞାନେଶ ମିଶ୍ର ଯାଜପୁରରୁ ବାଙ୍ଗାଲୋର ଯେଉଁ ଯାତ୍ରା ତା ଭିତରେ ଓଡ଼ିଶାକୁ ନେଇକି ସେ ଯେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି ତାଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ସାକାର ହଉ ଏବଂ ସେ ଆହୁରି ଓଡ଼ିଶାର ନାଁ ଓଡ଼ିଆମାନଙ୍କ ନାଁ ଦେଶ ବିଦେଶରେ କରିଚାଲନ୍ତୁ ଏ ଆଶା ରଖିବା ନମସ୍କାର।